स्टार्ट Okay, करिया। let's start. Hmm. IPL Guys, let's October start. 2026. Welcome, guys. So this is तो for the ଆମର କ୍ରିକେଟ ଓଡ଼ିଆ। କ୍ରିକେଟ ଖଟି ଭାଇ, ଓଡ଼ିଆ ଆମ channel ର ଜାଣିଛ ନା ଭାଇ ନାଇଁ? ହେଲା ଓଡ଼ିଆ ଓଡ଼ିଆରେ ଖଟି। ଇଂଲିଶ ନାହିଁ ଓଡ଼ିଆ ରବି ଖଟି। ଇଂଲିଶ ଶାସ୍ତ୍ରୀ ନାହିଁ ଏଠି ରବି ଶାସ୍ତ୍ରୀ ଆସିବାକୁ ଗଲେ ଇଂଲିଶ ନାହିଁ ଏଠି sports ଆଚ୍ଛା ତାହେଲେ ଏଠି ଏଠି ପପୁ ବମ୍ କାମରେ ଆସିବ। ଅପୁ ମୁଁ ହଉ ଛାଡ଼ ତାହେଲେ ଏଠି ତ ହଳଦର ଦାସ ଓକେ ତ ଆଜିର ଆଜିର ନ୍ୟୁ ଚର୍ଚ୍ଚିତ ଗେଷ୍ଟ ଅକ୍ସନ ଆଜିର ନ୍ୟୁ ଚର୍ଚ୍ଚିତ ଗେଷ୍ଟ କରୁଛନ୍ତି। ଚର୍ଚ୍ଚିତ ଚର୍ଚ୍ଚିତ ଅକ୍ସନ ସରିଗଲା ଆଜି ଆମେ ଆସି ଯାଇଛେ ପୁଣି 4 ଜଣ ଭେଲା ଡିସ୍କସନ କରିବା ପାଇଁ କ୍ରିକେଟ ବିଷୟରେ ଆମ ସହିତ ଆଉ ଜଣେ ନୂଆ ଅତିଥି ଯୋଗଦାନ କରିଛନ୍ତି ମିଷ୍ଟର ସବ୍ୟସାଚୀ ଖୁଣ୍ଟିଆ ତାଙ୍କ ମୂଲ୍ୟବାନ ସମୟରୁ ଆମକୁ କିଛି ଆଜି ଟାଇମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଆଉ ସ୍ୱାଗତ ଚିର ଉପକୃତ ରହିବୁ ସୁସ୍ୱାଗତ ମିଷ୍ଟର ସବ୍ୟସାଚୀ ଖୁଣ୍ଟିଆ। The son of legendary Sudhakar Khunti. ସବ୍ୟସାଚୀ ଖୁଣ୍ଟିଆଙ୍କ ବିଷୟରେ ମୁଁ କିଛି କହିବାକୁ ଚାହିଁବି ସେ ହେଉଛନ୍ତି ଆମ ଏରିଆର ନାମୀ ଦାମୀ କ୍ରିକେଟ ଆନାଲିଷ୍ଟ ଯିଏକି ତାଙ୍କ ରାଧାକୁଞ୍ଜରେ ଛୋଟ ଛୋଟ ଗ୍ରାଉଣ୍ଡରେ ଯୋଉ ସବୁ କ୍ରିକେଟ ମ୍ୟାଚ ହୁଏ ତାକୁ ଆନାଲିସିସ୍ କରନ୍ତି ଝାଲ ମଟର ଖାଇ ଖାଇ ଆନାଲିସିସ୍ କରନ୍ତି ଟାଉନ ଫିଲ୍ଡରେ ବି କ୍ରିକେଟ ଖେଳ ଦେଖିବାକୁ ଯାଆନ୍ତି ଆଚ୍ଛା ଆଉ ମ୍ୟାଚ ସରିଲା ପରେ ମ୍ୟାଚ ମଝିରେ ଗ୍ରୁପରେ ଆନାଲିସିସ୍ କରିକି ପ୍ରେଡିକ୍ଟ କରନ୍ତି ସ୍କୋର କି କଣ କେତେ କରିବ ତ ତମ ଯୋଗଦାନ ଆମ ଭିଡିଓକୁ ମାନେ 4 ଚାନ୍ଦ ଲଗେଇଦେଲା ଆଚ୍ଛା 4 ହେଲା ଟିକେ ଓଡ଼ିଆ ହେଇଗଲା ଏ ଯୋଉ ଟିକେ ହିନ୍ଦୀ ହେଇଗଲା ହିନ୍ଦୀ ହେଇଗଲା ନା କି ମାନେ ଚାରି ଚାରି ସୁଧାକର ଭଲ ଲାଗିବ। ଭଲ କରିଦେଲା ଆଉ ବେଶୀ ଓଡ଼ିଆ ଗଲେ। ହଉ ଓକେ ଲେଟ୍ସ ଷ୍ଟିକ୍ ଟୁ ଦ ଟପିକ ଆମର ପ୍ରଥମ ଚର୍ଚ୍ଚିତ କିଣାବିକା ହେଇଛି କେକେଆର କରିଛି କ୍ୟାମେରନ ଗ୍ରୀନକୁ 25.2 ଆଉ କୋଟିରେ କିଣିଛି ଆଉ ଏଇଟା ଆମେ ଫାଷ୍ଟ ଭିଡିଓରେ ପ୍ରେଡିକ୍ଟ ବି କରିଥିଲେ। ଆମେ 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 ସେଟା ତ ଆମେ ଜାଣିଥିଲେ କେକେଆର କିଣିବ କାରଣ ତାକୁ ଆଣ୍ଡ୍ରେ ରସେଲର ଯାହାହେଲେ ବି ଦରକାର କାରଣ କେହି ନାହାନ୍ତି ଫିନିଶର ତ ସେ ରିଙ୍କୁ ରମନଦୀପ ଉପରେ ସେ ଭରସା କରି ରହିପାରିବନି ତ ଜିନିଷ ହେଲା 25.2 ଜଷ୍ଟିଫାଇଡ କି ନାହିଁ ନା ମତେ ଲାଗୁଛି ଟୋଟାଲି ନୁହଁ ଆଇ ମତେ ଲାଗୁଛି ମାନେ ଅଣ୍ଡର ମୋ ହେଇଗଲା ଆହୁରି ଅଧିକ ନାଇଁ ଇଟ୍ ଇଜ ମାନେ ଏଟା ପୁରା ପୁରି ଅଣ୍ଡର ଭ୍ୟାଲ୍ୟୁଡ ଆଇ ମିନ୍ ଓଭର ଭ୍ୟାଲ୍ୟୁ। ସରି ପୁରା ପୁରି ଓଭର ଭ୍ୟାଲ୍ୟୁଡ ଟୋଟାଲି ଭାବେ 25 କ୍ରୋରରେ ତାକୁ କିଣା ହବାର ମତେ କୋଉ ଆଙ୍ଗେଲରୁ ଦେଖାଗଲାନି କାହିଁକି ନା ସିଏ ଆଉ ଗ୍ରୀନ ର ମୁଁ ଗୋଟେ କମ୍ପାରିଜନ ମୁଁ ଗୋଟେ କହିବାକୁ ଚାହୁଁଛି ସିଏ ମାନେ କି ଲିଆମ ଲିଭିଙ୍ଗଷ୍ଟୋନ ଆଉ ଗ୍ରୀନ ଲିଭିଙ୍ଗଷ୍ଟୋନ କଥା ଆସିନି ନା ଏଠିକି ଲିଭିଙ୍ଗଷ୍ଟୋନ କୋଡା ନାଇଁ ଆସିନି ନାଇଁ ମୁଁ ମୋର ଗୋଟେ ଆନାଲିସିସ୍ ରଖିବାକୁ ଚାହୁଁଛି କି ଦି ଜଣଙ୍କର ପୋଟେନସିଆଲ ସେମ୍ ଦି ଜଣଙ୍କର ପରଫର୍ମାନ୍ସ ସେମ୍ ବଟ୍ ଇଏ 25 କ୍ରୋରରେ ଗଲା ଆଣ୍ଡ बट ଇଏ ये लेग स्पिनर ये मीडियम फास्ट बॉलर तो व्हाट एवर ये लेग स्पिनर ये मीडियम ନାଇଁ फास्ट बॉलर ହେଲେ ସେମିତି ଆନାଲିସିସ୍ କଲେ ହବନି ଟିମ୍ ର ନିଡ୍ ଅଛି ନା କୋଉ ଟିମ୍ ର ଫିନିଶର ଦରକାର କୋଉ ଟିମ୍ କୁ ଟପ୍ ଅର୍ଡର ଦରକାର ହେଲା କୋଉ ଟିମ୍ କୁ ମିଡିଲ ଅର୍ଡର ଦରକାର ସିଏସକେ ଆଉ କେକେଆର ଦି ଜଣଙ୍କୁ ରିଲାଏବଲ ବ୍ୟାଟ୍ସମ୍ୟାନ ଦରକାର ଥିଲା ଆଉ ସବୁଠୁ ଅଧିକ ପର ସେମାନଙ୍କ ପାଖରେ ଅଛି କେକେଆର ର ରିଲାଏବଲ ବ୍ୟାଟ୍ସମ୍ୟାନ ନଥିଲା କି କେକେଆର କେକେଆର କିଏ ରିଲାଏବଲ କେକେଆର ବ୍ୟାଟ୍ସମ୍ୟାନ ତିନିଟା ଅଛି ଯିଏ ରାହାନେ ଯଦି ରିଙ୍କୁ ରମନଦୀପ जिंक्स ରାହାନେ ଯଦି ତୁ କହିବୁ 20 ଓଭର 160 କରିବା ପାଇଁ କେକେଆର ଆରାମସେ କରିଦବ କିନ୍ତୁ 200 ନବା ପାଇଁ ରସେଲ ଥିଲା ତ ଏବେ 200 ନବା ପାଇଁ କେହି ନାହାନ୍ତି रसेल एक्चुअली कहया गले रसेल ର ରାଇଟ ରିପ୍ଲେସମେଣ୍ଟ ଗ୍ରୀନ ବି ନାହିଁ। ରମନଦୀପ ଗ୍ରୀନ ନୁହଁ ନା ଗ୍ରୀନ ତ ଟପ୍ ସ୍ପିଡ୍ ଖେଳିବ କହିଦେଲେ ସେଇଥିପାଇଁ ମୁଁ ତତେ କହିଲି ନା କି ଗ୍ରୀନ ତତେ ଏମିତି ଦବ ରିଲାଏବଲ ବ୍ୟାଟ୍ସମ୍ୟାନ ଆଉ 2 ଓଭର ପକେଇଦବ ଯଦି କାମରେ ଆସିବ ମାନେ ଦରକାର ପଡିବ ଆଉ ହିଟିଂ ପାଇଁ ତ ପାୱେଲ ଅଛି ନା ହେଲା ତମେ ପାୱେଲକୁ ନ ଖେଳା ତମେ ପାୱେଲକୁ ଇମ୍ପାକ୍ଟ ପ୍ଲେୟର ରଖ ଯଦି ତମ ସବୁ ଗୋଟେ ଠିକ ଠାକ ଜିନିଷରେ ଚାଲିଛି ମୁଁ ସୌରଭକୁ ଇଣ୍ଟରଭେନ କରିବାକୁ ଚାହୁଁଛି ଯେ ସେ ଯୋଉ କହିଲା କି 160 ଯଦି କେକେଆର କରିପାରୁଛି ଆଣ୍ଡ 200 ରନ୍ କି 220 ରନ୍ ପାଇଁ ସେମାନେ ନେଇଛନ୍ତି ତାକୁ ଗ୍ରୀନ କୁ ନେଇଛନ୍ତି ଆଚ୍ଛା କେତେଟା ମ୍ୟାଚ ରେ ଧର 14ଟା ମ୍ୟାଚ ରୁ କେତେଟା ମ୍ୟାଚ ରେ ତମେ 160 ଉପରକୁ ଯାଉଛ ସେଇଟା ମୁଁ ପଚାରିବାକୁ ଚାହୁଁଛି 160 ଉପରକୁ ସେଇଆ କେତେଟା ମୁଁ କହୁଛି ଷ୍ଟାରକୁ ଲାଷ୍ଟ ସିଜିନ 24 କୋଟିରେ କିଣିଥିଲା ଷ୍ଟାର୍କ ଲିଗ୍ ମ୍ୟାଚରେ କିଛି କରିନଥିଲା
सेमी फाइनल एलिमिनेटर आउ फाइनल तीनटा जगह फाड़ी देला दीटा को एसआरएच संगे थिला हेड आउ अभिषेक शर्मा आउट करला भाई से 24 कोटी उठे देला तो ग्रीन को जो 25 कोटी रे किना आइजी ताकू आने तू सब मैच रे बाड़ा तू चारटा रु पांचटा लीग में काढी दे दे सेती के काम गोटे नॉकआउट मैच गोटे नॉकआउट सेती के ता काम हैला जति 14 मैच भलो खेलला देन नेक्स्ट सीजन रहयो के क्या कोन कला स्टार को 25 कोटी रे किनला ट्रॉफी जीतला बाहर कर देला ग्रीन भी से 4-5 टा मैच खेलियो बाहर कर दो कोन अछि वेंकटेश्वर को नेला 24 खेली पालानी बाहर कर देला किछि काम रे बाहर करला एटा चालची सेमी देला आउ रोइला बाकी देखे एलएससी डीसी समस्या के 20 कोटी थिला जदि समस्त में 20 कोटी थांता ग्रीन 10 कोटी रे थांता सीएस के पाखे अछि केते 45 कोटी या पाखे रे केते 64 कोटी ऑब्वियसली 25 कोटी जीवो ना डिमांड सप्लाई रे गेम हे गला और डिमांड अधिक थिला सब सप्लाई कम थिला त अधिक प्राइस रे पळेले प्लेयर बीसीसीआई सेति में रूल कला ना तो 25 कोटी रे किना हेजी किंतु 25 कोटी पाइबो से 18 कोटी पाइबो 7 कोटी जीवो वेलफेयर फंड को जीवो या किंतु सीएस के टारगेट कर पाथा आउ टिके अधिक हम भाबुथली अब सीएसके तो को गोटे भी डील मते लागिलानी कि से ठीक से किनी छी आसी जो मैट हेनरी भलिया आ गोटे कथा हला जो देवदूत आसीगा ये अभिषेक नायर जो मेंशन करचे नारायण ओपन करबन बोली हां अभिषेक नायर मेंशन कर देला अभिषेक नायर मेंशन कर देला नारायण को इंपैक्ट प्लेयर एज ए बॉलर ही आज बॉलर कर मते लागुजी कोन कहलु मते लागुजी ये एमिति खेलिबो नारायण को खेलेबो सॉरी नारायण को खेलेबो हैला एक प्लेयर आसीबो मुस्तफिजर रहमान डेथ बॉलर नो ना ना से डेथ बॉलर डेथ से आ पाथिराना दी जण भलो डेथ रे पकान किंतु पाथिराना एबे डेथ बॉलर नाही माने किछि मु भाबुथली नारायण 4 ओवर साथ दबो तापरे ता इम्पैक्ट रे आ गोटे हम डेथ बॉलर की कहलु तम डेथ बॉलर हला वरुण चक्रवर्ती आ नारायण ना सेमी तो होवेनी नारायण 4 ओवर साथ पुणी आ गोटे बॉलर आसीबो कि माने बॉलिंग करे इंपैक्ट प्लेयर हां सेमिति हां कहीं परिबो जते बेले इंपैक्ट प्लेयर शून्य आउट हो जाउची संगे संगे आउट इंपैक्ट प्लेयर ने सुनाती एई पारे मते सेम इनिंग्स रे चेंज होबन ना सेम इनिंग्स रे होबन सेम इनिंग्स रे होबनी तो केमथि आयो ना ना जदी सेम इनिंग्स आसी गला सेकंड इनिंग्स रे आसी परिबनी फर्स्ट इनिंग्स रे बैटिंग रे आसी गला आ बॉलिंग रे आसी परिबनी से ये तो मैं कहूची ना माने नारायण बैटिंग कोन दरकार नै जइया से सेकंड इनिंग्स रे बॉलिंग रे 4 ओवर सारी के जीवो आ जण आसीबो पाथिराना खेलु दिले पाथिराना रहइबो मुस्तफिजर आसीबो सेमिति करबे सेटा हां सेटा मैं कहूची माने करि पारे जदी चाहिबो कारण दीटा भलो बाय कर देला के हो छाड़ सेकंड एक्सपेंसिव होची हमर पाथिराना 18 कोटी जमार डिजर्व करने 18 कोटी दे डिजर्व करनी जमा डिजर्व 8 कोटी खंड चलिबो 8 कोटी टका दे 8 कोटी भी मैक्सिमम 10 शेयर 8 कोटी भी नो से 5 करोड़ भीतर ही जीव काहेकि ना से कहया गले माने एटा कहया कथा बट मोटा कहूची कि पछबटे धोनी नॉयल न ठियाले से बॉलिंग कर अरे हमें एडिट करी सारी मैच रे हम ऑलरेडी लास्ट वीडियो रे एटा हम कहि देछु प्रथम वीडियो रे सेम डिस्कशन हैजी धोनी नथिले से बॉलिंग कर परिबनी धोनी थिले भी से 12टा खंड वाइड पकेबो तापर गोटे यर्कर मारिबो बस तो पता नहीं एमे कोन डिसर्व दिन टॉफी 2 कोटी रे पड़ला भाई एई वर्षर सबुटो अधिक विकेट टॉफी रो अधिक भी सेकंड हाईएस्ट थिबो रैंक टॉप 3 रे अछि टॉफी अछि हाइट अधिक ता रिलीज पॉइंट बहुत ऊपर अछि माने बहुत भलो बट इंग्लिश अनसोल्ड होला ना जस ना होइछि दस इंग्लिश बोला ना लास्ट रे 10 कोटी ना अच्छा लेसन नला ना कोन एलएससी देला तब जस 8.5 शेयर ना समथिंग रे वाला ना जस इंग्लिश माने लास्ट रे आसी सेतले तापरे फॉरेन बाय होची लिविंगस्टोन 13 कोटी बट मो गोटे कथा कहया चाहूची कि केकेआर में भी लियाम सॉरी माने ग्रीन को न की से जॉश इंग्लिश को नहीं पाता माने कम दाम पे
जॉस इंग्लिश को मान नेबे जो मान पाखे ऑलरेडी प्लेयर अछंती से माने नेक्स्ट ईयर पे खेलबे जॉस इंग्लिश तो तीनटा मैच पर पळेबो ना ता मैरिज अछि चारिटा मैच से पूरा सीजन खेलिबो चारिटा मैच जॉस इंग्लिश को इन्वेस्टमेंट हिसाब नै आइ बुझल नेक्स्ट सीजन बट 4 मिनिट आगु तू ही कहलु कि से जदि माने ग्रीन जदि भलो न खेलला बस 3-4टा मैच पर ताको बसे दिया तो सेम जिंस तो या से तो होछ ना ग्रीन को बसे परिबनी ग्रीन खेलिबो क्लब हेले लास्ट सीजन रे स्टार तीन चारटा मैच तो क्लिक करियार अछि जहा को तमे एते नंबर किनि सब बसे ही परिबनी हला लास्ट सीजन रे स्टार किनाइला 24 कोटी ताको सीएसके कर परिबो टंका रे किनि के बसे दाउ बेंच रे बेंच स्टॉक जो ताको करण सर नहीं हमरो भी भेंकटेश सर बसला ना हायर को चांस दिया वाला करि पाइला ना खेली हां किंतु तार रिप्लेसमेंट थिला किंतु स्टार को रिप्लेसमेंट नथिला हला एबे जंती ग्रीन को रिप्लेस कर परिबेनी ग्रीन को बड़ा इंपोर्टेंट रोल पे खेली बैटिंग और स्टार को ना ही काफी जंती बुमराह रो ना काफी सेमथिन स्टार को ना ही काफी से डिलीवर करला ना से डिलीवर करला फाइनल ले गला नॉकआउट रे गला सबुटी गला तो छाड़ थर्ड होची हमारा लिविंगस्टोन 13 कोटी हैदराबाद एटा गोटे भी फालतू बा म कहया गले हैदराबाद रो किछि नीड नथला हैदराबाद रो मु किछि बुझी पारे नै से कोन करे से मु बुझी पारे नै तो पाखरे तो ऑलरेडी चारटा माने भलो प्लेयर अछंती हेड अछि हां हेड अछि क्लासेन अछि अभिषेक शर्मा तीनटा ना मु ओवरसीज कथा कहूची ओवरसीज कथा ताको बॉलर दरकार थला तांकर देखो बॉलिंग ही नाही जमारो इंडियन ना फास्ट बॉलर अछनी जोरा 120 स्पीड रे पकोसले आ हर्षल शर्मा तांकर बेस्ट बॉलर ता स्पिनर हर्षल पटेल हां ता स्पिनर भी नाही से रिलीज करला राहुल चहर को किनु नेला रे स्पिनर को भी से नेला जप्पा को रिलीज करला चहर को रिलीज करला नेला से लिविंगस्टोन को ता बैटिंग ऑलरेडी स्ट्रांग अछि से हेटा स्ट्रांग करला ता बदला से बॉलर जदी नै थांदा किछ होटे देन तार वीकनेस थिला प्रो वर्सन ना सेटा 260 बाडेबे 260 खाइबे तापर खाइबे देबे से एग्जैक्टली वर्ष भी सही हो आ एसआरएच कर परिबनी कंपेनी अरे हां बट तमे ता पूर्व दिटा खाली बे कोन हमर डिस्कशन खाली ना फॉरेनर सरी गले एबे हमर दीटा मेन डिस्कशन होचंदी हमर कार्तिक शर्मा आउ कौन ऐसे कॉमन ना मु कार्तिक शर्मा कथा कहि दोछु भाई कार्तिक शर्मा मु आस्तिला केकेआर ट्रायल को आस्तिला 35 टा बॉल 100 करतिला मु देखितिला शॉट्स देखितिली हला रील देखितिली फेसबुक रे तापरे पसंद कौन चलची ना सैयद मुश्ताक चलची सैयद मुश्ताक चलची से 28 टा 30 टा छक्का मार सालानी हला ठिया छक्का मारुची तो कार्तिक शर्मा केकेआर टारगेट करछि कार्तिक शर्मा मते लागुची राजस्थान कोड देखि देछि राजस्थान 5 कोटी जाय गला तापरे सीएसके बसिला हला सीएसके केकेआर 10 कोटी 11 कोटी जाय गले तो सेटो लागुतला सीएसके हां तापरे केकेआर छाड़ देला सीएस खुशी दिला तापरे आसिला काव्या मरन से खाली हाथ उठाइबा आसिला हला किछि किणुनी हाथ उठौची से ताकू सीएसके रो वैल्यू बढ़ेगा थिला ताकू किनिया नथिला 11 कोटी रु 14 कोटी नै गला छाड़ देला भाई ताकू जो सेया से या करी करी निज टीम में बने पारला या हुए काव्या मन हाथ रे नहीं एबे तार इंस्टाग्राम में बहुत सारा फोटो आसी माने सीएसके बाय करसला पर बहुत हसुची सेटा जणा पडिबो आईपीएल स्टार्ट ला जणा पडिबो तू सप्ताहे जतो कांदिबो कैमरा तो आगे जूम होतिबो कांदुतिबो गोटे लुह बाहरुतिबो भाई सेटा तो सब सीजन रे जेतबळे कार्तिक शर्मा ए लियाम लिविंगस्टोन बॉलिंग करतो कार्तिक शर्मा चारटा छक्का मारे गोटे ओवर तांकर मजा गला स्पिनर लियाम लिविंगस्टोन ता स्पिनर ही नहीं ताकर पैड कमिंस को मुंडरे बसै जंदी आ से आउचंदे पैड कमिंस ताकर धोनी कोच विक्टोरी ऑस्ट्रेलिया कोच कौन पे भाभी पैड कमिंस टेस्ट कैप्टन विक्टोरी गोटे सेकंड पैट कमिंस को काहे कि समान भाबीबेन कि ऑस्ट्रेलिया कोच ना
ଅଷ୍ଟ୍ରେଲିଆ ନାଇଁ, କୋଚ୍ ନା। ଅଷ୍ଟ୍ରେଲିଆ କହୁଛନ୍ତି। ଅଷ୍ଟ୍ରେଲିଆନ କୋଚ୍ ବି ହଉ କିନ୍ତୁ ପ୍ୟାଟ୍ କମିନ୍ସ ତ ଭଲ କ୍ୟାପ୍ଟେନ ତାଙ୍କ ପାଇଁ ବି ଥିଲା ମଝିରେ। ମନା କ୍ୟାପ୍ଟେନ ନାହିଁ। ଭଲ ନାଇଁ ଛାଡ଼ ଠିକ ଅଛି କ୍ୟାପ୍ଟେନ ଭଲ ସେ ବହୁତ ସାରା ଜିତୁଛି କିନ୍ତୁ T20 ଇକୋନୋମି କେତେ ଆଭରେଜ କେତେ ନା ଟିମ୍ କମ୍ବିନେସନ ବି ଦରକାର ନା ସେମିତି। Team ହଁ combination ରେଡ ବଲ୍ ପାଇଁ ଭଲ ନା ତୁ ଥୋଡି ଆଣିକି ପୂଜାରାକୁ ଖେଳିବୁ ସିଏସ୍କେ ରେ କହିବୁ ଭଲ ବ୍ୟାଟ୍ସମ୍ୟାନ ହେଲା ସେମିତି T20 କହିବାକୁ ଗଲେ ତ ମାଗ୍ରାଥି ବି ଯଦି ପକେଇବ ତାକୁ ତ ସେୱାଗ ଛକା ମାରି ଦଉଛି। ମାଗ୍ରାଥି ବି ଯଦି ପକଉଛି ତାକୁ ତ ଡିଭିଲିୟର୍ସ ଛକା ମାରି ଦଉଛି, ତାକୁ ତ ଇଏ ଛକା ମାରି ଦଉଛି। ତ କଣ ଅଛି ଏମିତି ସେଇଥିପାଇଁ ସେ T20 ଖେଳିଲାନି ତାକୁ ରିଟାୟାର ହେଇଗଲା। ନାଇଁ ସେମିତି କିଛି କହିହବନି ବଟ୍ ତତେ ପ୍ରୁଭ୍ କରିବାକୁ ପଡିବ ନା ପ୍ୟାଟ୍ କମିନ୍ସ T20 ଯୋଉ ପ୍ରୁଭ୍ କରିନି ଏ ଯାକେ KKR କିଣିଥିଲା ପ୍ରବଳ ମାଡ ଖାଇଲା ସିଏ SRH ରେ ପ୍ରବଳ ମାଡ ଖାଉଛି କଣ ବ୍ୟାଟିଂ କରେ ଟେଷ୍ଟରେ ବଟ୍ ବ୍ୟାଟିଂ ବି ନାହିଁ କ୍ୟାପ୍ଟେନ୍ସି ଭଲ କରୁଛି। ସେମିତି ତ ସିଏସ୍କେ ବାଲା ଗୋଟେ ପିଲାକୁ ରଖିଛନ୍ତି ଖାଲି ପଛରେ ଠିଆ ହେଇ କ୍ୟାପ୍ଟେନ କରିବାକୁ। ସେ ସେଇଥିପାଇଁ ସେ ଦେଖନ୍ତୁ ଡେଲିଭର କରୁଛି ନା ଭାଇ। ଭାଇ ସେ ଲାଷ୍ଟ ପଛରେ ଛିଡା ହେଇ ଡେଲିଭର କରୁଛି। ଲାଷ୍ଟ ବଲ୍ ଟା ଖାଲି ଡେଲିଭର କରିପାରିଲାନି ଆଉ ଲାଷ୍ଟ ବଲ୍ ଟା ଖାଲି ଡେଲିଭର କରିପାରିଲାନି ଆଉ। କିଛି ନାହିଁ, 4ଟା ବଲ୍ ଆସିବ 2ଟା ଛକା ମାରିବ ଚାଲିବ ତା କାମ ସରିଲା। ଲାଷ୍ଟ ବଲ୍ ତ କରିପାରିଲାନି ସେଟା ନା ତାର ଯୋଉ ଲେଗେସି ଥିଲା ଲେଗେସି ତ ପୁରା ବ୍ୟାକଫାୟାର କଲା ନା ତାକୁ ଲାଷ୍ଟ ଆରେ ପାଳି। ବ୍ୟାକଫାୟାର ଗଲା କିଛି ନାହିଁ ଯେ ଯୋଉ ଆମର ସେ କିଛି IPL ଭାବିଥିବ ସେ କିଛି ତାଙ୍କର ଷ୍ଟ୍ରାଟେଜି ଚାଲିଥିବ ଯୋଉଟା କି ଆମେ ଜାଣିପାରୁନଥିବେ ଷ୍ଟ୍ରାଟେଜି ଛାଡ ଚାଲିଥିବ କି ମୁଁ ଗୋଟେ ପାଳି ଫ୍ଲପ୍ ହେବି ଆଉ ଲୋକ ମତେ ଶୋଧିବେ। ସେ ଗ୍ରୁମ୍ କରୁଥିବ ପିଲାଙ୍କୁ ବ୍ୟାକଏଣ୍ଡ ଓହୋ। ରେ କିଏ ଜାଣିଛି କିଛି କହିହବନି ନା ହଉ ଛାଡ ମିଲର 2 କୋଟି କିଏ ନେଲା ଆଉ DC ଗୋଟେ ଇଏ ହେଲାନି ପ୍ରଶାନ୍ତ ବୀର ସରି ଯୋଉଟା ପ୍ରଶାନ୍ତ କି ବୀର କହନ୍ତି କି ପ୍ରଶାନ୍ତ ପୁରା ୟାର ଉପରେ ପୁରା ପ୍ରଶାନ୍ତ ସବଷ୍ଟିଚ୍ୟୁଟ ପ୍ରଶାନ୍ତ ପୁରା ପ୍ରଶାନ୍ତ ବୀର ବିଷୟରେ ମୁଁ ଜାଣିନି ବଟ୍ ମୁଁ ଯେତିକି ସେ କିଣା ହେଇସାରିଲା ପରେ ମୁଁ ୟୁଟ୍ୟୁବ ଆଉ ଇନଷ୍ଟାରେ ଘାଣ୍ଟିଲି ପୁରା ଜାଡେଜାର duplicate। ପୁରା କପି ବା କାର୍ବନ କପିଟା କହୁଛନ୍ତି। ନା ବୋଲିଂ ରେ ତାର ଏତେ ଭିଡିଓ ନାହିଁ ମୁଁ ଦେଖି ପାଇଲିନି କିନ୍ତୁ ବ୍ୟାଟିଂ ରେ ଭଲ ଛକା ମାରୁଛି ଆଉ ବ୍ୟାଟିଂ ରେ ବଢିଆ ବ୍ୟାଟିଂ ସେନ୍ସ ମାରୁଛି ଫିଲ୍ଡିଂ ପୁରା ସାର୍ପ ଫିଲ୍ଡିଂ କୁଆଡେ ଜାଡେଜା ପରିଆ କହୁଛନ୍ତି। ଜାଡେଜା ଭଳିଆ ହଁ ଲେଫ୍ଟ ହ୍ୟାଣ୍ଡ ବୋଲର ଫିଙ୍ଗର ବୋଲର ଲେଫ୍ଟ ସ୍ପିନର ଆଉ ଲେଫ୍ଟ ହ୍ୟାଣ୍ଡର ବାଡେ ଲେଫ୍ଟ ଆର୍ମ ସ୍ପିନର ମାନେ ଫିଙ୍ଗର ସ୍ପିନ୍ ପ୍ରପର ଅର୍ଥୋଡକ୍ସ ସ୍ପିନର ମାନେ ସ୍ପିଡ ବାଲା ନୁହଁ ଯାହା ଯେ ସ୍ପିଡ ରେ ପକାଏ ଇଏ ରବୀନ୍ଦ୍ର ପରିକା ସଚିନ ରବୀନ୍ଦ୍ର ଯେ ସ୍ପିନ୍ ଇଏ ସେମିତି କିନ୍ତୁ ଭଲ ତାହେଲେ ଠିକ ଅଛି ହବ ନା ବଟ୍ ସେ ତା ସହିତ ଏତେ ଦାମରେ ନ ଖେଳିବ ଯଦି ତା ଏତେ ପ୍ରାଇସ୍ ଟିକେ ଦାମ ଅଧିକ ହେଇଯାଉଛି। ଦିଟା ତ ଓଭର ବାଇ ମାନେ ଓଭର ଇଏ ହେଇଗଲା ବେଶୀ ହେଇଗଲା ଓଭର ଠିକ ଭ୍ୟାଲ୍ୟୁ ଅଛି ହେଇଗଲା। କିନ୍ତୁ 10 କୋଟି ଖଣ୍ଡେ ହେଇଥିଲେ ଠିକ ହେଇଥାନ୍ତା ବେଶୀ ହେଇଗଲା ଟିକେ ରିସ୍କ ନେଇଗଲା ମାନେ କିନ୍ତୁ ଟିକେ ଇଏ ହେଇଗଲା ଫ୍ୟୁଚର ଇନଭେଷ୍ଟମେଣ୍ଟ ହିସାବରେ ଦେଖାଗଲେ ଚଳିବ, ଠିକ ଅଛି। ଆଗକୁ ଦେବେନି ନାଇଁ ପଇସା ଫ୍ୟୁଚର କମ୍। ଇନଭେଷ୍ଟମେଣ୍ଟ ତୁ ଏତେ ଜଲ୍ଦି ତୁ ନେଇପାରିବୁନି ତାକୁ ନେଇକି ଯେହେତୁ ହଁ ଖାସ ତୁ କରି ପୁଣି ଅନକ୍ୟାପ ପ୍ଲେୟାର ତୁ ହଁ ଆରେ ଫାର୍ଷ୍ଟ କଥା ହେଲା ଜିନିଷ ହେଲା ତୁ ଧୀରେ ଧୀରେ ଗ୍ରୁମ କରିବୁ ନା ତୁ ଟିମ ରେ ପୁରେଇ ଦେଇଛୁ ଉର୍ବିଲ ପଟେଲ ଆୟୁଷ ମାତ୍ରେ ଇଏ 14 କୋଟିର 2ଟା ପିଲା ହଁ ତୁ 11ଟା ପିଲାରୁ 4ଟା ପିଲା ଯଦି ଗ୍ରୁମ କରିବୁ ଆଉ ତମେ ଖେଳିବ ନା କେତେବେଳେ ନା ଉର୍ବିଲ ପଟେଲ ମାତ୍ରରୁ ଗୋଟେ ଖେଳିବ, ଏଇ 2 ଜଣଙ୍କୁ ତ ହଉ ଖେଳିବାକୁ ପଡିବ। ଠିକ ଅଛି 3ଟା ପିଲା ତିନିଟା ପିଲା 3ଟା ପିଲାକୁ କରିବାକୁ ତୁ ପଡିବ ଏକାବେଳେ ଗ୍ରୁମ କରିବୁ କରିବାକୁ ପଡିବ କାରଣ ଏଇ ସିଜନ ଟା ବସ୍ ଚାଲିବ ଯେମିତି ଆସିଥିଲା ଋତୁରାଜ ଫାର୍ଷ୍ଟ ସିଜନ ଟା ଧୋନି କହିଲା ତାର ସ୍ପାର୍କ ନାହିଁ, ସେକେଣ୍ଡ ସିଜନ ଆମର ଆସିଲା ତ ସେମିତି ତାପରେ ସେମିତି ତ ଦିଟା ପିଲାକୁ ତାହେଲେ 5ଟା ସିଜିନ ପଳେଇବ ହଁ ବଟ୍ ରେଭେନ୍ୟୁ ତୁ 5ଟା ସିଜନ ଯିବନି, ଗୋଟେ 2ଟା ସିଜନ ମୁମ୍ବାଇ ଗ୍ରୁମ କରିକି ଆଣିଲା, ପାଣ୍ଡିଆକୁ ବନେଇଲା, ତିଲକ ବନେଇଲା, ସେମିତି ତିଲକ ବର୍ମା ଗ୍ରୁମ କଲାବେଳେ ତା ଟିମରେ ଅଲରେଡି ସବୁ ଥିଲେ ଏକ୍ସପିରିଏନ୍ସ ବାଲା ନାଇଁ ଏମିତି ତିଲକ କହିବ ଯେ ତିଲକ ଏକାଥରେ 5 ଜଣ ନେଇ ଗ୍ରୁମ କରିବ। ନାଇଁ ସେଇଆ ମୁଁ ଏଇଟା କହୁଛି ଯଦି ଥିଲା ସେଇଆ ମୁଁ କହୁଛି ଚାନ୍ସ ଟ୍ରାନଜିସନ ଦିଆଯିବ, ଚାଲିଛି ଗୋଟେ ନା। 2ଟା ମ୍ୟାଚ ଚାନ୍ସ ଦିଆଯିବ, ଯଦି ନ ଖେଳିଲା ପୁଣି ନେକ୍ସଟ ଯିଏ କ୍ଲିକ୍ କଲା ତାକୁ ଚାନ୍ସ ଲଗାତାର ମିଳିବ। ସେଇଟା ମୁଁ ତତେ କହୁଛି ମେନ୍ ହେଲା ଯଦି ସିଏସ୍କେ ର ଫର୍ମୁଲା ହେଲା କି ସେ ତାର ଷ୍ଟ୍ରଙ୍ଗ ବେଞ୍ଚ ଷ୍ଟ୍ରେନ୍ଥ, ଏଟା ନଥିଲେ ସେଟା ଅପସନ କିଛି ଛାଡିବନି ସେ, ସେଇଟା ହେଲା ତା ଫଣ୍ଡା। ଏପାଳି ବେଞ୍ଚ ଷ୍ଟ୍ରେନ୍ଥ ନାହିଁ ନା, ଏପାଳି ସେଇଟା ମୁଁ କହୁଛି ଏପାଳି ତମ ବ୍ୟାକଅପ୍ କିଏ ଯଦି ମନେକର ଏଇ ଦିଟା ଖରାପ ଖେଳିଲେ then ତମେ ରିପ୍ଲେସ କାହାକୁ କରିବ କାହା ସାଙ୍ଗେ ରିପ୍ଲେସ କରିବ ଲାଷ୍ଟ ଟାଇମ ତମ ସାଙ୍ଗେ ସେଇଆ ହେଲା ତମେ ନେଇଛ ରାହୁଲ ତ୍ରିପାଠୀ ଦୀପକ ହୁଡା କାହାକୁ ତମେ ଭରସା କରିବ ଇଏ ନ ଖେଳିଲେ ତାକୁ ପୁରନ୍ତୁ ତାକୁ ସିଏ ନ ଖେଳିଲେ ନା ନା ଦେଖିଲା ବେଳକୁ ଦି ଜଣ କିନ୍ତୁ ଖେଳୁନାହାନ୍ତି ସରଫରାଜ ଖାନ ଭଲ ଖେଳୁଛି, ସରଫରାଜ ଖାନକୁ ନେଇଛନ୍ତି ମିଡିଲ ଅର୍ଡର ପାଇଁ, ସେ ବାଡେଇଛି ପ୍ରଶାନ୍ତ ବେରି ଯଦି କ୍ଲିକ୍ ନ ଗଲା ରାହୁଲ ଚାର ଆସିବ। ରାହୁଲ ଚର ଆସିବ, ହଁ ଆଉ ବ୍ୟାଟିଂ ଷ୍ଟ୍ରେନ୍ଥେନ କରିବା ପାଇଁ ଗୋଟେ ରାହୁଲ ଚର ବ୍ୟାଟିଂ ନେଇପାରିବନି ୟାକୁ ଆଜି ଅଲରାଉଣ୍ଡର ଏକ୍ସଟ୍ରା ନିଆଯାଇଛି ନା ଏକ୍ସଟ୍ରା ବ୍ୟାଟ୍ସମ୍ୟାନ ଖେଳିବାକୁ ପଡିବ ଆଉ କଣ ଏକ୍ସଟ୍ରା କରିବା। ବ୍ୟାଟ୍ସମ୍ୟାନ ଖେଳିବେ ଆଉ କଣ ସେଇଆ। ବଟ୍ ଫ୍ଲେକ୍ସିବୁଲ ଅପସନ ଅଛି ସିଏସ୍କେ ର। ଚହର ହଉ ଆଉ ଆଉ ଗୋଟେ
प्रशांत भी गोटे ଆମେ टीम वाइज एनालिसिस କରିବା या ପରେ ଆମେ ତ ଏଟା ପ୍ଲେୟର ୱାଇଜ ଯାଉଛି। ଆଉ ନେକ୍ସଟ ଅଛି ମୁସ୍ତାଫିଜୁର ରେହମାନ अगेन बाय नाइट। ठीक ଅଛି ମତେ ତ ଠିକ ଲାଗିଲା मुस्तफिजर ठीक अछि। ମୁଁ ଫାଷ୍ଟ ଭାବୁଥିଲି କି ବେଶୀ ହେଇଗଲା ବଟ ମୁଁ ଜାଣିଲି କି ଭାଇ केकेआर पाखरे बोलर ना बाय चांस पथिराना इंजोर ହେଇଗଲା फिर डिलीवर कर पालानी ता बैकअप केही ना ता बैकअप थिला उमरान मलिक तमरो मेन बॉलर पुनी पथिराना तो भाबे तो सेटा केमिति हो सही तो माने गोटे स्ट्रांग बैकअप केकेआर खेलला हला मुस्ताफिजर चेन्नई जे चलछि भाई भलो बॉलिंग करथिला चेन्नई को दिल्ली रे भी भलो बॉलिंग करथिला ना भलो बॉलिंग ऐसे स्लो वेरिएंट भलो पकाए हैरान कर दिए भाई इवन तुम कोई मुस्तफिजर होती फास्ट प्रायोरिटी सेकंड प्रायोरिटी पथिराना देखेबा कथा माने एक्सपीरियंस देखिया बोले तो सेया कहूची पथिराना को मे भी से माने इंपैक्ट प्लेयर रे यूज करि परिबे बेला बेला जदी नारायण ओपन कला चारिटा ही फॉरेन खेले परिबो ना इंपैक्ट खेला की जम खेला हां तो नारायण ओपन करी की ताको छाड़ देखी नारायण तो छाड़ी नारायण ओपनिंग करिवो नहीं अभिषेक नारायण मना कर देला ग्रीन टॉप 3 रे करियो ग्रीन टॉप 3 रे खेलला माने तोर टीम साइफर्ट फाइनल रे अछन ना ओपनर राहाने भी अछि राहाने और ग्रीन वो टॉप 3 हेवी माने हेवी वन टॉप 2 हेवी 3 भी नहीं हां ग्रीन तो टॉप ऑर्डर बैट्समैन नहीं से सिकी फिनिशिंग तो करिवोनी चेन्नई कि मुंबई आरसीबी रे 3-4 रे खेलुथले माने गोटे तळे खेलुथला गोटे चेन्नई को दरकार ही नथला ग्रीन कारण ग्रीन जगह रे हमर उर्विल पटेल अछि आयुष मात्रे अछि संजू सैमसन अछि ऋतुराज चारटा ओपनर को खेलउछि ग्रीन को एज अ फिनिशर ना कंसीडर करी हबोनी चेन्नई को लिविंगस्टोन दरकार थिला चेन्नई को लिविंगस्टोन वाले मिलर दरकार थिला मिलर भाई दी कोट रे नोकणी का छाडला स्टील बाय मिलर और डिकॉक भी गोटे स्टील बाय अछि मुंबई डिकॉक रो प्राइस एथि भाई बढ़िलानी कारण डिकॉक कार दरकार नथिला नहीं ओपनिंग तांगर शॉर्टेड थिला समस्त किंतु से एबे जो फॉर्म रे अछि डिकॉक भाई डिकॉक को समस्त एज अ बैकअप भी किनि था कारण समस्त को ओपनिंग शॉर्टेड हे सारथिला सेते बेला किंतु मुंबई सेकंड राउंड आसी ना सॉरी डिकॉक बट कथा हला चेन्नई जदी डिकॉक किनि था तो कहा जगह रे किनि चेन्नई मुंबई कथा चेन्नई मिलर को टारगेट करथांदा डिकॉक अच्छा मिलर सिले भलो पड़े न मिलर को किनिथिला कहि परिउ मिलर को किनिथिले माने ताको कम रेट रे मिलुतला धोनी रो रिप्लेसमेंट टाइप रो माने फिनिशर टाइप रो चेन्नई रो लास्ट सीजन कोन प्रॉब्लम लागे जो 175 180 पड़ो सेटा किंतु कन्वर्ट कर पार नथला 200 प्लस को तो सेटा सेही इशूटा सॉल्व हो जायता चेन्नई या परे हमर गोयंका सारंकर गोटे आजि स्टेटमेंट आस्थिला से रखिथिले कोन कहलु पाथिराना प्लस गोटे लेग स्पिनर ता पय रखिथिला से 20 कोटी हला ताकू मिली गला हसरंगा 2 कोटी तो से खुशी हो गला मो बागे 18 कोटी रहिला पाथिराना पय तो सेथि पय से केकेआर पछरे गला 18 कोटी हला से 18 कोटी रे गला केकेआर पछरे बट केकेआर 18 कोटी हे गला माने से एते माने परफेक्ट थिले से माने 18.2 को भी गले हम बजट फिक्स 20 कोटी माने 20 कोटी हला तो जेहेतु हम पथिरा मिललानी से माने गले नोकिया को नै गले 2 कोटी तो भाबे से गोटे पेसर आ गोटे स्पिनर पे 20 कोटी रखथिले वर्तमान 4 कोटी मिलला किंतु हसरन माड खिया क्वालिटी मिललानी बट मिली गला बट नोकिया डेलीवर करियो हसरंगा अपेक्षा तो सेइडा से इन्वेस्ट करले कोडी जॉस इंग्लिश 8.6 कोटी नै गले ताको नेक्स्ट सीजन पाए स्मार्ट मूव कारण एलिजर बैटिंग ही नहीं ना मार्करम मिचेल मैच पूरा सरले टॉप 3 सरले से तीनटा तो रहितले सरले कोन ऋषभ पंत भरोसा नहीं तो से माने नेक्स्ट सीजन पे जॉस इंग्लिश को ऐड कर देले फाइल्स बदली तीनटा फॉरेन बैट्समैन खेलेबे की टॉप रे बॉलर कान दी फॉरेन बॉलर दरकार बॉलर तो माने इंडिया ने जंदे ना भाई मोहसिन खान मोहम्मद शमी आवेश खान बॉलर वाला
ବୋଲର ଭଲ ଅଛି ଇଣ୍ଡିଆନ୍ ବୋଲର ନେଇଛନ୍ତି ସେମାନେ ନା ତ ଏଟା ଖେଳିଦେବେ ହେଲା ତାପରେ ଆସୁଛନ୍ତି ଆମର ଆରେ ଭେଙ୍କଟେଶ ଆୟର କିନ୍ତୁ ଆରସିବି ଭଲ ପ୍ରାଇସ୍ ଅଛି ଭେଙ୍କଟେଶ ଆୟର ନାହିଁ ଆଉ ଗୋଟେ ତା ପୂର୍ବରୁ ଅଛି ନା ଆକ୍ୟୁ ବିଧିର ଆକ୍ୟୁଧାର ଜାମ୍ମୁ କାଶ୍ମୀର କାଶ୍ମୀର ହଁ ସେଟା ଆଜି କଣ ଦିଲ୍ଲୀ ଦେଖୁଥିଲି କିଣିଛି video। 8.4 CR ରେ ସେ ଟିକେ ସେ ଅଧିକ ଭଲ ପ୍ରାଇସ୍ bowler। ପଳେଇଛି ନା ଟିକେ ସେ ବଟ୍ ଆଗରୁ ସେ ଅକ୍ସନ ପୂର୍ବରୁ ହାଇଲାଇଟେଡ୍ ଥିଲା ସେ ଅକ୍ସନ ପୂର୍ବରୁ ଅକିବ ସେ ଧୱନ କାର୍ତିକ ଶର୍ମା ବହୁତ ହାଇଲାଇଟେଡ୍ ଥିଲେ ପିଲାଟା ଭଲ ଖେଳୁଛି କିନ୍ତୁ ହଁ ସେ ଭଲ କଣ ୱିକେଟ୍ ମାନେ ନଉଛନ୍ତି ବ୍ୟାଟ୍ସମ୍ୟାନ ଅଲରାଉଣ୍ଡର ବୋଲର ବୋଲର କଣ ସେ ବୋଲର ପେସ୍ ବୋଲର ବେଶ ବୋଲର ଆଚ୍ଛା ନାଇଁ ମୁଁ ଟିକେ ସର୍ଚ୍ଚ କରିଦିଏ କିନ୍ତୁ ସେ ମିଡିୟମ ପେସ୍ ହେଭି ପେସ୍ ନାହିଁ ସୁଇଂ ଭଲ କରେ ସେ ହଁ ଆଜି ମୁଁ ଦେଖୁଥିଲି ତାର କଣ କହିଲୁ ମାନେ କ୍ଲିପ୍ ଭିଡିଓ କ୍ଲିପ୍ ନାଇଁ କ୍ଲିପ୍ ନୁହଁ ତାଙ୍କ ଘରେ ଆଜି କାଶ୍ମୀର ସାରା ପୁରା ତାଙ୍କର ଆଜି ଚକଲେଟ ଫକଲେଟ ବାଣ୍ଟିକି ମାନେ ପୁରା ବହୁତ ସୁନିଶ୍ଚିତ କରୁଛନ୍ତି ଅବଦୁଲ ସାମତ ପରେ ଇଏ ଟିକେ ଭଲ ଆସିଛି ନା କାଶ୍ମୀରରୁ ଉମରାନ ମଲ୍ଲିକ ତ କାଶ୍ମୀରର ନା ହଁ ଉମରାନ ମଲ୍ଲିକ ବି କାଶ୍ମୀର ତାକୁ ଇରଫାନ ଖାନ ନେଇକି ଆସିଥିଲା କିନ୍ତୁ ଉମରାନ ମଲ୍ଲିକ ତ ଗାଇଡ କରିକି ୱାନ୍ ସିଜନ ୱାଣ୍ଡର ହେଇଗଲା ନା ତାପରେ ଆଉ ଦେଖା ନାହିଁ ତାର ଗୋଟେ ସିଜନ ଇଞ୍ଜୁର୍ଡ ହେଇଯାଇଛି ଆଉ ଭାଇ 3-4 ବର୍ଷ ଇଞ୍ଜୁର୍ଡ ଥିଲା ନା କେକେଆର ବି ଆଉ ବ୍ୟାକ୍ ସେ କରିଛି ଗୋଟେ ଆଉ ଗୋଟେ ମୟଙ୍କ ଯାଦବ ଯୋଉଟା ଯୋଉ ମୟଙ୍କ ଯାଦବ 150 ପ୍ଲସ ଫିଙ୍ଗେ ସଟ୍ ଇଏ ଏଲଏସି ରେ ଅଛି ସେ ତ ଖେଳୁଛି ସେ ଏ ବର୍ଷ ଖେଳିବ ପୂର୍ବ ବର୍ଷ ଖେଳି ନଥିଲା ଆଚ୍ଛା ହଉ ଆମେ ଯିବା ନେକ୍ସଟ ହେଲା କଣ କହିଲୁ ଇଏ ଆମର ରବି ବିଷ୍ଣୋଇ ଏଗେନ୍ ମତେ ଲାଗୁଛି ରାଜସ୍ଥାନ ରୟାଲ ତୁ ପ୍ରାଇସ୍ ହିସାବରେ ଯାଉଛୁ ଆମ ପ୍ରାଇସ୍ ହିସାବରେ ଯାଉଛି ଆଚ୍ଛା ହଉ ଠିକ ଅଛି ତ ରବି ବିଷ୍ଣୋଇ ମତେ କାହିଁ ଲାଗୁନି ଗୋଟେ ଭଲ ବାଏ ହେଲା ରାଜସ୍ଥାନ ରୟାଲ ପାଇଁ ନା ନା ଦରକାର ହିଁ ନଥିଲା ନା ବହୁତ ଭଲ ଚାହାଲ ଭାଇ। ଅଛି ଦରକାର ହିଁ ସେମ୍ ଥିଲା। ଟୁ ସେମ୍ ଚାହାଲ ଅଛି ନା ରାଜସ୍ଥାନ ବହୁତ ଚହଲ ଭଲ ନାହିଁ ପଞ୍ଜାବରେ ଚହଲ ଅଛି ରାଜସ୍ଥାନ ଚହଲ ନାହିଁ ରାଜସ୍ଥାନର ସ୍ପିନର ଆଚ୍ଛା ନାହିଁ ଆଚ୍ଛା ତ ସେ ଚାହୁଁଥିଲା ରାଜସ୍ଥାନରେ ଜାଡେଜାକୁ ସାଥ ଦେବା ପାଇଁ କେହି କେହି ନାହାନ୍ତି ନାହାନ୍ତି ସେଇଥିପାଇଁ ରବି ବିଷ୍ଣୁ ତା ପାଖରେ ଭାବେ କିଏ କହିଲୁ ଫସଲ ଜାଡେଜା ଆଉ ରବି ଅବଶ୍ୟ ଜାଡେଜା ଆଉ ରବି ଚାହାଲ ଅଛି ଆଉ କେମିତି କିଣିଦେଲା ବିଷ୍ଣୋଇକୁ ତା ଉପରକୁ ଆସିବା କାରଣ ଚହଲ ଥାଇକି ୟାକୁ କିଣିଛି ନା ପଞ୍ଜାବ ଏଟା ଗେମ୍ କଲା ୟା ସହିତ ରାହୁଲ ଚହର ସହିତ ରାହୁଲ ଚହରକୁ ନେବା ପାଇଁ ପଞ୍ଜାବ ତାକୁ ନେଇଗଲା କେତେ କୋଟି 8 କୋଟି ପାଖାପାଖି ପଳେଇଲା ନା ଛାଡ ସେଠିକି ଆସିବା ଏବେ ଆମେ ବିଷ୍ଣୋଇ କଥା କହିବା ବିଷ୍ଣୋଇ ଭାଇ ତୁ ଭାବେ ରାଜସ୍ଥାନର ଡେଡଲି କମ୍ବୋ ଜାଡେଜା ପ୍ଲସ ବିଷ୍ଣୋଇ ଏବେ ବି T20 ରାଙ୍କିଙ୍ଗ ରେ ଟପ୍ 3 ରେ ଅଛି ଗମ୍ଭୀର ତାକୁ ଖେଳଉନି ପଲିଟିକ୍ସ ପୁରେଇକି ବଟ୍ ଟପ୍ 3 ରେ ସେ ଅଛି ଆଣ୍ଡ ବିଷ୍ଣୋଇ ମତେ ଲାଗୁଛି 7.2 CR ମାନେ ଭଲ ଅଛି ଭଲରେ ଯାଇଛି ଭଲ ଚେନ୍ନାଇ ଭାଇ ଭଲ ଯାଇଛି ଠିକ ଯାଇଛି ସେଇଟା ଆହୁରି ହଉଛି ତାର rate। ଭଲ କରିଛି ଆହୁରି ଯାଇଥାନ୍ତା ନା ବିଷ୍ଣୋଇ ସେଇଟା ତାର ରେଟ୍ ଠିକ ଅଛି ହେଲା ଠିକ ତା ଅଛି ପାଇଁ ଗୋଟେ ଗୋଟେ ବିଷ୍ଣୋଇ କେବେ ଛିନଛତ୍ର ମାଡ ଖାଇବାର ଦେଖିଛୁ ମୁଁ ତ ଦେଖିନି କେବେ ଫିଲ୍ଡିଂ ବି ଭଲ କରେ ହେଲେ ଚାହାଲ ଖାଇଯାଏ କିନ୍ତୁ ଚହଲ ବିଷ୍ଣୋଇ କେବେ ଖାଇଦେ ଖାଇନି ବିଷ୍ଣୁ ବିଷ୍ଣୋଇ ଟିକେ ରାଶିଦ ଖାନ ଟାଇପ ବଲ ପକାଏ ନା ସ୍ପିଡ ବାଲା ତାର ଟିକେ ପେସ୍ ବି ଥାଏ ବଲରେ ତ ଚେନ୍ନାଇ ଚାହୁଁଥିଲା ସେଇଆ ନେଇ ପାରିଲାନି ତା ବଦଳରେ ନେଲା ଆଉ ରାହୁଲ ଚହର ଚେନ୍ନାଇ ଯଦି ନେଇଥାନ୍ତେ ରବି ବିଷ୍ଣୁ ଆମେ ଏଇଟା ବି କଥା ହେଇଥିଲେ ଶଳା ବିଷ୍ଣୁ ନହେଲେ ରାହୁଲ ଚାଲକୁ ନବ ବୋଲି ଲାଷ୍ଟ ଟାଇମ୍ ସେଇଆ ହିଁ ହେଲା ଆଉ ବହୁତ ପ୍ରେଡିକ୍ଟେବଲ ବି ଶଳା ଏଇ ଅପସନ ଟା ଶଳା ସେମାନେ ବି ଭାବି ଦେଇକି ମୁଁ ତ ସେଇଆ କହିଲି ସେ ଇନଷ୍ଟାଗ୍ରାମ ଦେଖିକି ଆସିଛନ୍ତି ଆରେ ସେଇଆ ହିଁ କରିଛନ୍ତି ଆମେ ଯାହା ଯିଏ ପ୍ରେଡିକ୍ସନ ଦେଇଛି ସେଇଆ ହିଁ ହେଇଛି ଏଠି ଆମେ ଭାବୁଥିଲେ ଜସ୍ ଇଂଲିଶ 2 କୋଟିରେ ଯିବ ସେ ପଳେଇଲା 8 କୋଟି ଅବଶ୍ୟ LSG ର ପଇସା ବଞ୍ଚିଗଲା ସେଥିପାଇଁ ଗଲା ଛାଡ ହାପି ତାପରେ କିଏ ତାପରେ ଜେସନ ହୋଲ୍ଡର ଟାଇଟାନ 7 କୋଟି ହୋଲ୍ଡର ବଢିଆ ଲାଗିଲା ତା ପଛରେ ଠିକ ଅଛି ଠିକ ଅଛି ନାଇଁ ଗୁଜରାତର କିଛି ଲସ୍ ହେଲାନି କି ପ୍ରଫିଟ ବି ହେଲାନି ନା ଗୁଜରାତ ଏମିତିରେ 3ଟା ଓଭରସିଜ ସବୁ ଖେଳେ ତା ଗୋଟେ ପୁରେଇ ଦେଲା ଜେସନ ହୋଲ୍ଡର ଭଲ ତାଙ୍କର ଥିଲା ରଦରଫୋର୍ଡ ତାଙ୍କ ରଦରଫୋର୍ଡକୁ ସେ କରିଦେଇଥିଲେ ୟାକୁ ମୁମ୍ବାଇକୁ ଟ୍ରେଡ୍ କରିଦେଇଥିଲେ ବଟ୍ ଜିନିଷ ହଉଛି ଗୁଜରାଟର ରଦରଫୋର୍ଡ ବ୍ୟାଟିଂ ଆସେନି ତାଙ୍କର ତ ଉପର 3ଟା ହିଁ ମେନ୍ କିନ୍ତୁ ସାଇ ସୁଦର୍ଶନ ଗିଲ୍ କମ୍ ନାହିଁ ନା ଗିଲ୍ ତ ଆଉଟ୍ ହଉଛି ନା 2-4-1 1 ଡିଜିଟରେ ତ ଏବେ ଆସିବ ସେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଆସିଲେ ତା ଫର୍ମ ଆସିଯାଏ ଆରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯିବା ଯାଏ ତ ତାକୁ ପୁଣି ଖେଳିବାକୁ ପଡିବ କି ନାଇଁ ସେ ଯାଏ କି ନବ କି ନାଇଁ
ସେଥିପାଇଁ ତାଙ୍କ ନାଇଁ ଫିନିଶର କିନ୍ତୁ ସେଇ ଜିଟି କିନ୍ତୁ ଲାଷ୍ଟ 2-3ଟା ସିଜନ ସେ ପୁରା ତାଙ୍କର ଟପ୍ 3 ଉପରେ ଡିପେଣ୍ଡ କରିକି ଆସିଛି। ବଟ୍ ଜେସନ୍ ହୋଲ୍ଡର ପଛରେ ଯୋଉ ସିଏସକେ କିଣିଥିଲେ ତାକୁ ଗୋଟେ ଦରକାର ଥିଲା ସେ ଫିନିଶର ଗୋଟେ ଦେଇପାରୁନି। ଫିନିଶର ପାଇଥାନ୍ତା। ବ୍ରାଭୋ ଭଳିଆ ସିଏସକେ ର ବାସ୍। ପତା ନାହିଁ କୋ ପାଇଁ ବାବୁ ସିଏସକେ ବଢିଆ ମାନେ ହେଇଥାନ୍ତା, ସବୁ ବଢିଆ ବାଇଟା। ସିଏସକେ ଭଲ ପ୍ଲେୟର ଟାର୍ଗେଟ କରୁଥିଲା କିନ୍ତୁ ଅକ୍ସନରେ ହାରି ଯାଉଥିଲା ମାନେ ଯାଉନଥିଲା ବେଶୀ। କିନ୍ତୁ ସେ ଜାଣିଛି ନା ତାର ପଇସା ନାହିଁ ଏତିକି, ସେ ନେଇଗଲେ ନେଇପାରିବନି ଟୋଟାଲ ପଇସା ସେକେଣ୍ଡ ହାଇଏଷ୍ଟ ପର୍ସ ଧରିକି ଯାଇଥିଲା ପଇସା ନାହିଁ। ପଳେଇଲା ପା ତାଙ୍କର ପଇସା ଥିଲା କ୍ୟାପ୍ଟେନ୍ସି କାର୍ତିକ ଶର୍ମା କି ପ୍ରଶାନ୍ତ ବୀର ଯୋଉଟା ହେଲେ ଗୋଟେ ଚୁଜ କରିଥାନ୍ତା। ସେଇଟା ମୁଁ କହୁଛି ମାନେ ସେଇଠି 10 କୋଟି କି 8 କୋଟି ସେଠି ଟିକେ ଏକ୍ସଟ୍ରା ପଳେଇଲା। ସେଠି ଯୋଉ ପଳେଇଲା ଆଉ ସମସ୍ତଙ୍କୁ 2 କୋଟିରେ ହିଁ ହାରୁଛି, 1-2 କୋଟିରେ ହିଁ ହାରୁଛି ଅତି ବେଶୀରେ ଆଉ କେତେରେ ଲସ୍ କଲା। ନାଇଁ ଜେସନ୍ ହୋଲ୍ଡର କିନ୍ତୁ ସିଏସକେ ରେ ଯାଇଥିଲେ ସିଏସକେ ଟିକେ ହେଇଯାଇଥାନ୍ତା। ଏବେ କାରଣ Strong ଆମର ହେଇଯାଇଛି। ଚେନ୍ନାଇର ନାହିଁ ଫିନିଶର, ମାନେ ଧୋନିକୁ ଛାଡ଼ିଦେଲେ ଆଉ ମାନେ ଭରସା ଯୋଗ୍ୟ କେହି ନାହାନ୍ତି। ଧୋନି କିନ୍ତୁ ଫିନିଶର ଗଣତି ଧୋନି କରିନି। ଫିନିଶର ନୁହଁ ଧୋନି ସେ 2-3 ବର୍ଷ 4 finisher। ବର୍ଷ ଉର୍ବିନ ପଟେଲ ଟା ଟିକେ ଡେଲିଭର କରିବ ନହେଲେ। ସେ କରୁଛି ଏବେ ନା, ସେ ଭଲ ଏବେ ଖେଳୁଛି। ତୁ ସରପ୍ରାଇଜ ହବୁନି ଯଦି ରାହୁଲ ଚହର ଫାଷ୍ଟ ଆସିବ ବ୍ୟାଟିଂ ତାପରେ ଧୋନି ଆସିବ। ନା ପ୍ରଶାନ୍ତ ବି ଆଗ ଆସିବ ତାପରେ ଧୋନି ଆସିବ। ପ୍ରଶାନ୍ତ ବି ତ ସେମାନେ ଆସିବେ ଆଗ ହେଲା, ମୁଁ ବୋଲର କଥା କହୁଛି। ରାହୁଲ ଚହର ବି ଭଲ ବ୍ୟାଟିଂ କରେ, ମାନେ ଏମିତି ନାହିଁ ଯେ ଛୋଟ ମୋଟ ମାନେ ହିଟ୍ ମାରିଦିଏ। ସେଇଆ ତ ମୁଁ କହିଲି ରାହୁଲ ଚହର ଆଗ ଆସିବ ଧୋନି ପରେ ଆସିବ। ଏତେ ତଳକୁ ହେଲା ସେମିତି ଆମର ଅଂଶୁଲ କାମ୍ବୋଜ ଅଛି, ଅଂଶୁଲ କାମ୍ବୋଜ ବି ପିଟି ଦିଏ। ସେଇଆ ମୁଁ କହୁଛି। ହଉ ଛାଡ ନେକ୍ସଟ ପ୍ଲେୟାର କିଏ? ଭେଙ୍କଟେଶ ଆୟାର ଆମର ଷ୍ଟିଲ୍ କେକେଆର ଆୟରପ୍ପା। ବହୁତ ଟ୍ରାଏ କଲା। ଆମର ଏଇ ଯୋଉ ଜୁଇ ଚାୱଲା ସମିନା କଣ କୋଉ ଭଟ୍ଟାଚାର୍ଯ୍ୟ କୁରକୁରେ ନା କଣ ଗୋଟେ ଜେ ଭଟ୍ଟାଚାର୍ଯ୍ୟ ନା, ସେ ପୁରା ଚେୟାରରୁ ଉଠିକି ଭେଙ୍କଟେଶ ଆୟାର ପାଖକୁ ଯାଇକି ଠିଆ ହେଇକି ପୁରା ଡିସ୍କସନ କରୁଥିଲେ କି ଆମେ ଭେଙ୍କଟେଶ ଆୟାରକୁ ନବା। ବହୁତ ଚେଷ୍ଟା କଲେ କିନ୍ତୁ ଆସିବି ନେଇଗଲା ଆଉ। କିନ୍ତୁ ଆରସିବି ଷ୍ଟ୍ରଙ୍ଗ ହେଇଗଲା, ଟପ୍ 3ରେ ଭେଙ୍କଟେଶ ଖେଳିବ ତାଙ୍କର। ଆରସିବି ରଜତ ପାଟିଦାରର ରିପ୍ଲେସମେଣ୍ଟ ନେଇଛି। ନା ରଜତ ପାଟିଦାର injured ପାଟିଦାର ଅଛି। ନାହିଁ, ଦେବଦତ୍ତ ପାଟିଦାର ପାଡିକଲ ନେଲା ରିପ୍ଲେସମେଣ୍ଟ। ପାଡିକଲ ବି ନେଲା କିନ୍ତୁ ପାଟିଦାର ବି ମାନେ ସିଓର ନାହିଁ ଫାଷ୍ଟ କେତେ ମ୍ୟାଚ୍ ଖେଳିବନି, ହଁ ଇନଜର୍ଡ ଯଦି ଅଛି। ଇନଜର୍ଡ ଥିବ ପାଟିଦାର ଦେନ୍ ଭେଙ୍କଟେଶ ଖେଳିବ। ଯଦି ତ କ୍ୟାପ୍ଟେନ୍ସି କିଏ କରିବ? ବାବା ସେ କୋହଲି ଆମର କିଙ୍ଗ କୋହଲି ନାଇଁ କିଂ କରିବନି। କିଂ କରିବନି। କରିବ। ଆରେ ଆକୁ ନାଇଁ ଦେଇଦେବେ ଆମର କୁନାଲ ପାଣ୍ଡ୍ୟାକୁ। କୃଣାଲ ପାଣ୍ଡ୍ୟାକୁ ଦେବେନି। ଆଉ କାହାକୁ ଦେବେ, ମାନେ କିଛିଟା ଟାଇମ୍ ଦେଇପାରନ୍ତି କୁନାଲ ପାଣ୍ଡ୍ୟା ଦେଇପାରନ୍ତି କାହିଁକିନା ସିନିୟର। ଜିତେଶ ଶର୍ମା ଦେଇପାରନ୍ତି, ସେ ଏବେ ରିସେଣ୍ଟଲି ଇଣ୍ଡିଆ କିନ୍ତୁ ସେ ହରେଇକି AFC ଆସିଛି। ଜିତେଶ ଶର୍ମା ଦେବେନି ଭୁଲରେ। କାର୍ତିକ ଅଛି ମାନେ ସେ ଦବନି, ସେ ଆଣିଛି ସେ ଜାଣିଛି। ମାନେ କୋହଲି କରିବ କୋହଲି କରିବ। ନାଇଁ ପରେ ଭେଙ୍କଟେଶକୁ ପୂର୍ବ ସିଜନରେ ନେବାକୁ ଚାହୁଁଥିଲା ଆରସିବି ତାଙ୍କ କ୍ୟାପ୍ଟେନ ବନେଇବା ପାଇଁ, ହେଲା ଯଦି ନା ନେଇପାରିଲାନି। କ୍ୟାପ୍ଟେନ ଭେଙ୍କଟେଶ ବଢିଆ କ୍ୟାପ୍ଟେନ ହବ, କ୍ୟାପ୍ଟେନ ଅପସନ ପାଇଁ ଅଛି, ବଢିଆ 2 କ୍ୟାପ୍ଟେନ କୋଟି ଅଛି। ଯାଏଁ ଚାଲିଥିଲା ସେ, ହେଲା କ୍ୟାପ୍ଟେନ ପାଇଁ ହିଁ ଭାବୁଥିଲା। କିନ୍ତୁ ସବୁବେଳେ ଭେଙ୍କଟେଶ ଆୟାର ପ୍ରେଜ୍ କରି ଆକୁ ରଜତ ପାଟିଦାରକୁ। ସେ ଥରେ କହିଥିଲା ଭାଇ ମୁଁ ରଜତ ପାଟିଦାରକୁ ବ୍ୟାଟ୍ସମ୍ୟାନ ଦେଖିନି, ଏତେ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ ଦେଖିନି। ସେଟା ଟ୍ରୋଲ ହଉଥିଲା ରଜତ ପାଟିଦାର। ହଁ ଏକା ଟିମରେ ନା, ମଧ୍ୟପ୍ରଦେଶ ଟିମରେ ନା, ଏକା ଟିମରେ ଅଛନ୍ତି ନା ତ କିନ୍ତୁ ଭଲ କାମ ଆଣ୍ଡ ସେତେବେଳେ କମ୍ପୋଷ୍ଟ ପିଲାଟା। ରଜତ ପାଟିଦାର ଫର୍ମ ଆୟାର ନଥିଲା, ଟ୍ରୋଲ ହଉଥିଲା, ତ ତାକୁ ଭଲ ଭରସା କରିକି ଅପସନ, ଦେଲେ। କ୍ୟାପ୍ଟେନ ଭଲ ଅପସନ। ଭେଙ୍କଟେଶ ଆୟାର ଖେଳିବ ମାନେ ଟପ୍ 11 ସେ ଖେଳିବ। ଯଦି ନହେଲା ପାଟିଦାର ଆରସିବି ତାକୁ 2-3 ବର୍ଷ ହେଲା ଟ୍ରାଏ କରୁଛି ନବା ପାଇଁ। ଏପାଳି ନେଇଗଲା। ଆରସିବି ତାକୁ ନେଇକି ଷ୍ଟ୍ରଙ୍ଗ ହେଇଗଲା। ଷ୍ଟ୍ରଙ୍ଗ ହେଇଗଲା, ଆରସିବି ଯେତିକି ଷ୍ଟ୍ରଙ୍ଗ ଥିଲା ଆହୁରି ଷ୍ଟ୍ରଙ୍ଗ ହେଇଗଲା। ବଲର ମାନେ ଆରସିବି ଭଲ ବୋଲର ନେଲାନି, ମାନେ ଅଛି ଅଲରେଡି ତାଙ୍କର ଅଲରେଡି ଅଛି ବୋଲର। ଅଛନ୍ତି ଭରସା କରିକି ହାଜେଲଉଡ୍ ଉପରେ ଥିଲା ନା, ଖେଳିବ ନ ଖେଳିବ ସବୁବେଳେ ତାକୁ ରହେ ନା, ତ ମେ ବି ହାଜେଲଉଡ୍ ଖେଳିବ ଆଉ। ତାଙ୍କୁ ମେ ବି ଗୋଟେ ସ୍ପିନର ଦରକାର ଥିଲା କୁନାଲ ପାଣ୍ଡ୍ୟା ସହିତ ଖେଳିବା ପାଇଁ। ସେ ଯୋଉ ଶ୍ରେୟସ ଶର୍ମା ଅଛି ସେ ଭରସା ଯୋଗ୍ୟ ସ୍ପିନର ନୁହେଁ। ଇନଭେଷ୍ଟ କରୁଛନ୍ତି ଶ୍ରେୟସ ଶର୍ମା ଉପରେ। ନା ତାକୁ ନେଇକି ଜିତି ପାରିବନି, ଗୋଟେ ଜିତିଗଲା ସିନା, କାରଣ କୁନାଲ ପାଣ୍ଡ୍ୟାର ଭଲ ସିଜନ ଆସିଗଲା। ଯଦି ତାର କଣ ସେଇଆ ତ ମୁଁ କହୁଛି, ଶ୍ରେୟସ ଶର୍ମାର କିଛି କଣ୍ଟ୍ରିବ୍ୟୁସନ ହିଁ ନଥିଲା ନା ଲାଷ୍ଟ ସିଜନରେ। କଣ କଣ୍ଟ୍ରିବ୍ୟୁସନ? କୁନାଲ ପାଣ୍ଡ୍ୟା ଜିତିଥିଲା ବହୁତ ମ୍ୟାଚ୍। କୃଣାଲ ପାଣ୍ଡ୍ୟାର ଯଦି ମନେ ପକେଇବୁ, କୃଣାଲ ପାଣ୍ଡ୍ୟାର ଗୋଟେ କୋଉ ସିଜନ ଖରାପ ଯାଇଛି କେବେ, ନା ମୁମ୍ବାଇରୁ ଖରାପ ଯାଇଛି ନା ମୁମ୍ବାଇରେ ଭଲ ଖେଳିଛି ପିଲା। ଭଲ କେବେ ଖେଳିଛି ତାର ସେ ଭଲ। ଅଣ୍ଡରରେଟେଡ୍ ପିଲା ହିସାବରେ ରହିଗଲା, କିନ୍ତୁ ତାର ସେଇଆ ସେ ବହୁତ ଭଲ କଣ୍ଟ୍ରିବ୍ୟୁସନ କରେ ଭାଇ। ଇଭେନ ଇଣ୍ଡିଆରେ ବି ଯେତେଟା ମ୍ୟାଚ୍ ଖେଳିଛି ଭଲ contribute ଆରେ କରିଛି। ଭୁବିଠୁ ଅଧିକ ବାଉନ୍ସର ମାରିଛି କୁନାଲ ପାଣ୍ଡ୍ୟା ପ୍ରୋସେସ ନାହିଁ। ଠିଆ ମାରିଦବ। ଠିଆ ମାରିଛି ଶଳା
ବ୍ୟାଟ୍ସମ୍ୟାନ୍ ସକ୍ସ ବଲର ରକ୍ସ ହେଇଯାଇଛି ତାଙ୍କର। तो नेक्स्ट हमर राहुल चाहर गुड बाय 5.2 शेयर। नॉट ए बैड नॉट ए वेरी गुड ओनली गुड बाय। ରାହୁଲ ତୋର କେତେ କୋଟି ହେଇଛି ରାହୁଲ ତୋର କେତେ କୋଟି ହେଇଛି 5 କୋଟି 20 ଲକ୍ଷ। କିଛି ବହୁତ ଖରାପ ନାହିଁ, ଭଲ ଚଳିବ ବହୁତ ଭଲ। କାରଣ ରବି ବିଷ୍ଣୁ ମିଳିଲାନି ଯଦି ସେକେଣ୍ଡ ବେଷ୍ଟ ରାହୁଲ ଚହର ହିଁ ଥିଲା ଆଉ କେହି ନଥିଲେ ହିଁ। ରାହୁଲ ତୋର ଠିକ ଅଛି, କିଛି ଖରାପ ନାହିଁ। କିନ୍ତୁ ଧୋନି ତାକୁ ପୁଣି ପକେଇବ ଧୋନି ତାକୁ କହିକି ତା ଭାଇ ଭଳିଆ ତାକୁ ଶିଖେଇକି ପକେଇଦବ। ଚେନ୍ନାଇ ପିଚରେ ଏଇଟା ମୁଁ ତ କହୁଛି ମାନେ ରାହୁଲ ଚାହର ପାଇଁ ଭଲ spinning- ଇମ୍ପୋର୍ଟାଣ୍ଟ ସିଜନ। ହଁ ଧୋନିଠୁ ଶିଖିକି ସେଟା ନିଜ କ୍ୟାରିୟର ବଢେଇ ଦଉ। ଏଇଟା ଏତେ down- ନାଲା ଖେଳିଲାଣି ଯେ ଇଣ୍ଡିଆ ଠିକ ସେ ଖେଳି ପାରୁନି। ନାଇଁ ତା ଆଗରୁ ଖେଳିକି ବାହାରି ସାରିଛି ସେ ତା ଏଇଟା ବା ପରଦିନ ହିଁ ଆସିଲା। କଣ୍ଟିନ୍ୟୁ କାଇଁ କରିପାରୁଛି। କରିପାରୁନି କମବ୍ୟାକ୍ ସିଜନ ହେଇପାରେ ଆଉ ତା ପାଇଁ ଆଉ। ବଟ୍ ଏବେ ଇଣ୍ଡିଆରେ ତ ଲେଗ ସ୍ପିନର କେହି ନାହାନ୍ତି ନା। ଅଛନ୍ତି ନା କୁଲଦୀପ କୁଲଦୀପ କଣ ଲେଗ ଚାଇନା ସ୍ପିନର, ମ୍ୟାନ ତ ଚାଇନା ମ୍ୟାନ ହିସାବରେ ସେ ଖେଳୁଛି। ଗୁଗଲି ପ୍ରପର ଲେଗ ସ୍ପିନର କାଇଁ ମାନେ ଆମର ପ୍ରପର ଲେଗ ସ୍ପିନ। ପ୍ରପର ବିଷ୍ଣୁ ଥିଲା ବିଷ୍ଣୁ ଥିଲା ଚାଇନା ମ୍ୟାନ ଚାଇନା ମ୍ୟାନ ଟା ବିଷ୍ଣୁ କଣ ଲେଗ ସ୍ପିନର ନୁହଁ, ସେ ତ ପକଉଛି ଚାଇନା ନା। ରେ ସ୍ପିନର ନା ଫିଙ୍ଗର ସ୍ପିନର ଚାଇନା ଅଲଗା ମ୍ୟାନ ନା। ସେ ମାନେ ସବୁ ପ୍ରକାର ସ୍ପିନ କରିପାରିବ ନା, ହଁ। ରିଷ୍ଟ ସ୍ପିନର କଥା ଅଲଗା, ହେଲା କଥା। ପ୍ରପର ଲେଗ ସ୍ପିନ। ତାକୁ ଏମିତି ନିଆ ଆମର ଯେମିତି କୁମ୍ବଲେ ଅନିଲ କୁମ୍ବଲେ ନା ନା କିନ୍ତୁ ତାର ସ୍ପିନ ହଉଥିଲା କୁମ୍ବଲେର। ହଉନଥିଲା ସେ ସ୍ପିନ୍ ହିଁ କି କରେନି। କହିଲେ ନା ନା ସେ ସ୍ପିନ୍ କରେନି। ଲେଗ ସ୍ପିନର ତ କୁମ୍ବଲେର ଆସେ ନା ଭାଇ। ତାର ଯେତେବେଳେ କୁମ୍ବଲେର ଲେଖାଯାଏ କେବେ ବି ତାର ଲେଖା ଅନିଲ ଲେଗ କୁମ୍ବଲେ ସ୍ପିନର କିନ୍ତୁ ସେ ଖାଲି ଲେଗ ଭଲ ସ୍ପିନର ଲେଖାଯାଏ ନା ନାଇଁ। ଲେଖାଯାଏ କିନ୍ତୁ ମୁଁ ସେ ବି ଭଲ। କୁମ୍ବଲେର ଆଜି ଯାଏ କେବେ ବି ବଲ ସ୍ପିନ ହେଇନି। ମୁଁ ଏବେ ବି ଭାବେ କୁମ୍ବଲେ 600 ୱିକେଟ ପାଇଲା କେମିତି? ଆଉ ସେଇ ସିଏ ସମସ୍ତେ ସିଏ confused। କହେ ଲେଗ ସ୍ପିନ୍ ସିଏ ଖେଳିବେ କହେ ବଲ୍ ଷ୍ଟ୍ରେଟ୍ ଆସିବ। ସିଏ କହେ କି ମୁଁ ଏମିତି ବଲ ପକଉଥିଲି କି ମୁଁ ବଲ ସ୍ପିନ ହଉନି ବୋଲି ଲୋକଙ୍କୁ ଜାଣିବା ପାଇଁ 600 ୱିକେଟ ନେଲା ପରେ ତାଙ୍କୁ ଜଣା ପଡିଲା କି ମୋ ବଲ ସ୍ପିନ ହଉନି ବୋଲି। ସେ ଲାଗୁଥିବ ତା ଆକ୍ସନ ଲାଗିବ ତ ହେଭି ସ୍ପିନ୍ ହବ ଛଡ଼ା ବଲ୍ ସେଇଆ। ପଡିବ ସିଧା ଷ୍ଟମ୍ପକୁ କିଛି ନାହିଁ କିଛି କିଛି ନାହିଁ। କରିବନି। ସେ ଲୋକଟା ଡିସିପ୍ଲିନ ବୋଲିଂ କରେ ହେଲା, ସେଇଟା ଯାହାହେଲେ ବି ଜାଡେଜା ଭଳିଆ ଆଉ ଜାଡେଜା ଭଳିଆ ଭଲ। ଲେଜେଣ୍ଡ ଆଉ ଯାହାହେଲେ ବି ଲେଜେଣ୍ଡ। ନେକ୍ସଟ କିଏ ରାହୁଲ ଚହର ପରେ? ମଙ୍ଗେଶ ଯାଦବ ସେଟା କଣ ମୁଁ ତ ଇଏ ଚିହ୍ନିନି ତାକୁ। 5 କୋଟି ମଙ୍ଗେଶ ଯାଦବ ବି 5 କୋଟି ପରେ ମୁଁ ଦେଖିଲି। ମଙ୍ଗେଶ ଯାଦବ ହଉଛି ସେଇ ଏମପି ଟିମ ର ଆରସିବି ସେ ନେଇଛି ବାଙ୍ଗାଲୋର ନେଇଛି ତାକୁ। ଆରସିବି ନେଇଛି ନା। ରଜତ ପାଟିଦାର ର ମାନେ ରେଫରେନ୍ସ ହେଲା। ସେ ସବୁ ମତେ ରଜତ ପାଟିଦାର ର ସାଙ୍ଗ ହଉଛି ଭେଙ୍କଟେଶ ଆୟର, ମଙ୍ଗେଶ ଯାଦବ ସବୁ ସେଇ ମତେ ଏମପି ଟିମ ର ଅଛନ୍ତି। ଏଟା ଗୋଟେ ଠିକ ଇନଭେଷ୍ଟମେଣ୍ଟ ଭଳିଆ ଲାଗିଲା ମଙ୍ଗେଶ ଯାଦବ। ବ୍ୟାକଅପ୍ ହିସାବରେ ନେଇଥିବ ମେ ବି। ବ୍ୟାକଅପ୍ ମଙ୍ଗେଶ ହିସାବରେ ଯାଦବ ଖେଳିବ ନା କଣ? ହଁ ସେ ବସିବ ବେଞ୍ଚରେ। ବେଞ୍ଚରେ ବସିବ। ବେଞ୍ଚରେ ବାଙ୍ଗାଲୋର ଆଉ ମୁମ୍ବାଇର 11 ସର୍ଟେଡ ହେଲା। ସେମାନେ ଖାଲି କିଣିଛନ୍ତି, ଖାଲି ବେଞ୍ଚ ପାଇଁ କିଣିଛନ୍ତି। ସେମାନେ ପଞ୍ଜାବ ଅକ୍ସନକୁ ନ ଆସିଥିଲେ ବି ହେଇଥାନ୍ତା। ପଞ୍ଜାବ ମୁମ୍ବାଇ ଆଉ ବାଙ୍ଗାଲୋର ଅକ୍ସନ ଦରକାର ନାହିଁ। ପଞ୍ଜାବର ଥିଲା ଇଂଲିଶ ପଳେଇଲା ତ ତା ଜାଗାରେ ଦରକାର ଥିଲା ପଞ୍ଜାବକୁ। କଣ ହେଲା କି ଆଉ ନେଇ ହିଁ ନାହିଁ। ନେଇଛି ଗୋଟେ ବେନ୍ ଡ୍ୱାରିସସ୍ ନା ଏ କଣ ତା କିଛି ନାଁଟା ଖେଳିବନି ଅଷ୍ଟ୍ରେଲିଆ ନା। ସେମାନେ ତାପରେ ସେଟା ନେଇଛି ତାପରଟା ତ ବେନ୍ ଡରିସସ୍ 4 କୋଟି 40 ଲକ୍ଷ। ଏ ତ ଚେନ୍ନାଇ ଲାଗିଥିଲା ତା ପଛରେ। ଚେନ୍ନାଇ ଲାଗିଥିଲା କିନ୍ତୁ ଚେନ୍ନାଇ କାଇଁ ଲାଗୁଛି ତା ପଛରେ? କେଜାଣି ତାକୁ ଗୋଟେ ଅଲରାଉଣ୍ଡର ଦରକାର ଥିଲା ନା, ସେ ଅଲରାଉଣ୍ଡର ଟା ଚେନ୍ନାଇ ଲାଷ୍ଟ ଗୋଟେ ଅଲରାଉଣ୍ଡର ନେଇଛି, ତା ନାଁ ଜଣା ନାହିଁ, ନ୍ୟୁଜିଲାଣ୍ଡର କିଏ ଗୋଟେ। ମ୍ୟାଟ୍ ହେନରୀ ନା ମ୍ୟାଟ୍ ଟ୍ରେନିଂ ନାହିଁ, ଆଉ ଗୋଟେ ଲାଷ୍ଟ ସେ ନେଇଛି। ତ ହେନରୀ ତ ବୋଲରଟା ବୋଧେ। ବୋଲରଟା ନାଇଁ ଆଉ କିଏ ଗୋଟେ ନେଇଛି ସେ ଲାଷ୍ଟରେ। ଚଳ ହାପି ତାପରେ କିଏ? ବେନ୍ ଡରିସସ୍ ତ ଗଲା ପଞ୍ଜାବ କିଙ୍ଗସ୍ ର 4 କୋଟି 40। ତାପରେ ନେଇଛି ପଞ୍ଜାବ ତ ଖାଲି ଅଷ୍ଟ୍ରେଲିଆ ପିଲାଙ୍କୁ ଉଠଉଛି। ପଣ୍ଟିଂ କହିଛି ମୋର ଖାଲି ଅଷ୍ଟ୍ରେଲିଆ ପିଲା ଦରକାର ହେଲା। ସେ ଖାଲି ଅଷ୍ଟ୍ରେଲିଆ ଉଠଉଛି, ଖାଲି ମାର୍କୋ ୟାନସନ୍ ଗୋଟିଏ ଯିଏ ସାଉଥ ଆଫ୍ରିକା, ବାକି ସବୁ ଅଷ୍ଟ୍ରେଲିଆ। ସେମ୍ ଇଏ ବି କରୁଛି ଆମର ଏପଟେ ଭିକ୍ଟୋରି ଏସ୍ଆରଏଚ୍, ସେ ବି ଖାଲି ଅଷ୍ଟ୍ରେଲିଆ ପିଲା ଉଠଉଛି। ଅଷ୍ଟ୍ରେଲିଆ ପିଲାଟା ବେଶୀ ଡେଡିକେଟେଡ୍ ଲାଗନ୍ତି ନା କଣ? ନାଇଁ ଡେଡିକେଟେଡ୍ ନୁହଁ, ନିଜ କଣ୍ଟ୍ରି ବୋଲି ସେ ଟିକେ ଇଏ କରେ ଆଉ ବାଇସ୍ ଅଛି ଆଉ। ବାୟାସନେସ୍ ଦେଖେଇ ଦଉଛି। ତାପରେ ଆସିବ ପ୍ରଥମ ନିଶଙ୍କା ଭାଇ ମୋର ମାନେ ବହୁତ ଇଚ୍ଛା ଥିଲା କେକେଆର ଆସୁ, ମାନେ କ୍ଲାସ୍ ପ୍ଲେୟର ଶ୍ରୀଲଙ୍କାରୁ କ୍ଲାସ୍ ପ୍ଲେୟର ଶ୍ରୀଲଙ୍କାର ହେଲା। ଏବେ ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର ବୋଲର କଣ ଇଏ? ବ୍ୟାଟ୍ସମ୍ୟାନ୍ ଓପନିଂ ବ୍ୟାଟ୍ସମ୍ୟାନ୍ ବା ଦେଖିନୁ ଛୋଟିଆଟେ ଆସେ ଶ୍ରୀଲଙ୍କାର। ବର୍ତ୍ତମାନ କ୍ୱେଶ୍ଚନ ହେଲା ରାଙ୍କ 3 ଅଛି। କେକେଆର ଦରକାର କଣ? କେକେଆର କାହାକୁ ଓପନିଂ କରିବ ମତେ କହ। କେକେଆର କୁ ଦରକାର ଥିଲା ଇଏ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ହେଲା। ତ
ତ ନିଶାଙ୍କା ଗୋଟେ ଭଲ ମାନେ ଅପସନ ଥିଲା, କେକେଆର ବି ଲାଗିଥିଲା। ରଘୁବଂଶୀ କରିବ କିପିଂ ଏ ପାଳି ମେ ବି ନା ଅଭିଷେକ ନାୟକ ପଚରା ହେଲା ସେ କହିଲାନି। ତ ସେ କହିଲାନି, ସେ କହିଲା କି ମେ ବି ନଟ୍, ମାନେ ଏମିତି କହିଲା ନା, କି ସେ ହଁ କିଛି ବି ଆମେ କରିନାହାନ୍ତି। ଭାବୁଛୁ। ସେ ଭାବିଲେ ଅପସନ ଆଉ କିଏ ଯଦି ମିଳିଗଲା ଦେନ୍ ତାକୁ କରିବେ ନା। ମତେ ଲାଗୁଛି ଟିମ୍ ସାଇଫର୍ଟ ହଉଛି ଖତରନାକ ପ୍ଲେୟାର। ଯଦି ଟିମ୍ ସାଇଫର୍ଟର ଫର୍ମ ରହିଲା ତାହେଲେ ତାକୁ ଖେଳେଇବେ, ନହେଲେ କିଛି ଦରକାର ନାହିଁ। ହଁ କିଛି ଦରକାର ନାହିଁ, ନହେଲେ ଫ୍ରି ନେଲେ ଟିମ୍ ସାଇଫର୍ଟ ଖେଳେଇବା। ରଘୁବଂଶୀ କିପର କରିବ, ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ ପଶିବ। ସେଇ ହବ ମେ ବି। ନିସର୍ଗା ଗଲା ଡିସି, ବଢିଆ ମାନେ ଖତରନାକ ଭାଇ, ରାହୁଲ ସାଙ୍ଗରେ କରିବ। ଆଚ୍ଛା ଇଏ ଡିସି କିଣିଛି ଆକୁ ବି, ବେନ୍ ଡକେଟ୍ କୁ ବି ଗୋଟରେ। ବଢିଆ ଭାଇ, ଠିକ ଅଛି, ବଢିଆ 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 ଡିଲ୍। ବେନ୍ ଡକେଟ୍ ର ମାନେ ବଢିଆ ପ୍ଲେୟାର। ସେଇଟା ମୁଁ ସନ୍ଦୀପ ବି କହୁଥିଲି, ଦେଖ ସେମାନେ କିଣିଛନ୍ତି ବେନ୍ ଡକେଟ୍ ଟା ଗୋଟେ ବଢିଆ ସେ ତ ପ୍ଲେୟାର। ଟେଷ୍ଟ T20 ଖେଳି ଦଉଛି, ଯେ ରେଡ୍ ବଲ୍ T20 ଖେଳି ଦଉଛି, ସେ ତ ହ୍ୱାଇଟ୍ ବଲ୍ ତ ଆରାମରେ ଖେଳିବ, ମାନେ ମୁଁ ଭାବୁଛି। ନେକ୍ସଟ ବାୟ ହେଲା again from Knights, ତେଜସ୍ୱୀ ସିଂ। କିଏ ରେ ଏଟା? ତେଜସ୍ୱୀ ଯାଦବର କିଛି ତିନି ଲାଗିବ। କୋଟି। ତେଜସ୍ୱୀ ସିଂ ଟା ସେଇ ମାନେ ଲୋୟର ଅର୍ଡର ବ୍ୟାଟ୍ସମ୍ୟାନ ଟା। ମୁଁ ଦେଖୁଥିଲି ତାର କ୍ଲିପ ଦେଖୁଥିଲି, ମାନେ ଭଲ ଖେଳୁଛି, ସର୍ଟ ଖେଳୁଛି। କିନ୍ତୁ କଣ କହିବା, ମାନେ ଟିମରେ ଖେଳିବ ଏମାନଙ୍କ ବିଷୟରେ ଥୋଡି ଆମେ ଜାଣିଛେ, ମାନେ କିଣା ହେଇସାରିଲା ପରେ ଆମେ ଯାଇକି ତାଙ୍କ କ୍ଲିପ ଦେଖୁଛେ ନା। ଦେଖୁଛ, ଦେଖିବା ଯଦି ଚାନ୍ସ ମିଳିଲା ଖେଳିଲେ, ତାପରେ ଦେଖିବା କଣ କରିବା। ଚାନ୍ସ ମିଳିବନି, ମେ ବି ମିଳିଯାଇପାରେ, ବଟ୍ ରିଙ୍କୁ ସିଂ କୁ ବ୍ୟାଟିଂ ମିଳୁନି ତାଙ୍କର, ରଘୁବଂଶୀ ରିଙ୍କୁ ସିଂ ବ୍ୟାଟିଂ ମିଳୁନି ରମନଦୀପ କୁ। ସେଇଆ ହଉଛି ପା। ରମନଦୀପ ତ ୟା ପଟେ ନା ନା କେକେଆର ପଟେ। କେକେଆର ପଟେ। ମୁମ୍ବାଇରେ ଥିଲା ବଟ୍ ଏବେ କେକେଆର ନା। ନା ତୁ ଦେଖିବୁ ଯଦି କୋଉ ବି ଟିମରେ ରମନଦୀପ, ମୁଁ ଆରଟା କଥା କହୁଛି। 5 ନମ୍ବର 6 ନମ୍ବର ତୁ ନମନଦୀପ ଭାବୁଛୁ। ନା ମୁଁ କହୁଛି ରମନଦୀପକୁ ବ୍ୟାଟିଂ ଏଥିପାଇଁ ମିଳୁନି, ତୁ କୋଉ ବି ଟିମ୍ ଦେଖିଦେ 6 ନମ୍ବର ଯାଏ ବ୍ୟାଟିଂ କେବେ ବି ଯାଉନି। ଯୋଉ ଇମ୍ପାକ୍ଟ ପ୍ଲେୟାର ହେଇଗଲା, ଗୋଟେ ଏକ୍ସଟ୍ରା ବ୍ୟାଟ୍ସମ୍ୟାନ ଭଲ ଖେଳି ଦଉଛନ୍ତି, ତାପରେ ତାକୁ ବସେଇକି ବୋଲର କରିଦଉଛନ୍ତି, ତ 6 ନମ୍ବର ଯାଏ ବ୍ୟାଟିଂ ହିଁ ଯାଉନି କୋଉ ଟିମର ହେଲା। ଆଉ ଯଦି 6 ନମ୍ବର ଯାଏ ବ୍ୟାଟିଂ କଲା, ଜାଣେ ସେଇ ଟିମ୍ ର ହାଲତ ଖରାପ, ମାନେ 150 160 ଆଉ। ଏଟା ସାରା ସିଏସ୍କେ ର ହେଇଛି ପୂର୍ବ ଦିଟା ସିଜିନ ସିଏସ୍କେ, କିନ୍ତୁ ସିଏସ୍କେ କମବ୍ୟାକ୍ କରିଛି ବ୍ରେଭିସ୍ କୁ ନେଇକି, ଦୁବେ ଅଛି। ବଟ୍ ଗୋଟେ ଜିନିଷ, କେବେଠୁ ବି ଅଛି। ଆୟୁଷ ମାତ୍ରେ ବ୍ରେଭିସ୍ ସେମାନେ ଲାଷ୍ଟ 4-5ଟା ମ୍ୟାଚ୍ ବାଡେଇଲେ ହେଲା। ସେମାନେ ହେଲା ଲାଷ୍ଟ ସିଜନ ଫାଇଣ୍ଡିଙ୍ଗସ୍। ହଁ ଫାଇଣ୍ଡିଙ୍ଗସ୍ ହେଇଗଲେ, ତ ବୋଲର ମାନେ ଆଉ ଆମର ଯୋଉ ମ୍ୟାନେଜମେଣ୍ଟ ମାନେ କିଛି ପ୍ଲାନ୍ ବନେଇ ନଥିଲେ। ତ ଏବେ ଏଇ ସିଜନରେ ପ୍ରପର ପ୍ଲାନ୍ ସାଙ୍ଗରେ ଆସିବେ, ଯେମିତି ତ ଅଭିଷେକ ଶର୍ମା ବାଡଉଥିଲା, ସାଉଥ ଆଫ୍ରିକା ବାଡେଇ ପାରିଲାନି, କଣ ପାଇଁ? ପ୍ରପର ପ୍ଲାନ୍ ସାଙ୍ଗରେ ଆସିଲେ, ପ୍ରପର ସର୍ଟ ବଲ୍ ପକେଇବୁ, ବଡିକୁ ମାରିବୁ ହେଲା। ତାକୁ ରୁମ୍ ଦେଲାନି ପିଟିବାକୁ। ସେଇଆ ତ ସବୁ ଜିନିଷରେ ଲାଷ୍ଟରେ ସେଇ ଏକ୍ସପିରିଏନ୍ସ ମ୍ୟାଟର କରେ। ଦେଖାଯାଉ ସେ କମବ୍ୟାକ୍ କଲେ, ଓଭରକମ୍ କଲେ ଲିମିଟେସନ କୁ, ଦେନ୍ ଭଲ ସେଇଆ ସେତିକି ଏକ୍ସପିରିଏନ୍ସ, ସେତିକି ସ୍କିଲ୍ ଥିଲେ ସେଟା ବି ଟ୍ୟାକଲ କରିଦବ। ତ ନେକ୍ସଟ ଆମେ ଯିବା, ନେକ୍ସଟ ବାୟ ହଉଛି ପଞ୍ଜାବ କିଙ୍ଗସ୍ ର କୁପର କନଲି 3 CR। କିଏ ଏଟା? ବ୍ୟାଟ୍ସମ୍ୟାନ ଅଲରାଉଣ୍ଡର ବେଶୀ ମ୍ୟାଚ୍ ଖେଳିନି ଅଷ୍ଟ୍ରେଲିଆ ତରଫରୁ, ବେଶୀ ମ୍ୟାଚ୍ ଖେଳିନି, ବଟ୍ ତା ଷ୍ଟାଟ୍ସ ଦେଖଉଛି ସେ 6ଟାରୁ 8ଟା ଖଣ୍ଡେ ମ୍ୟାଚ୍ ଖେଳିଛି, ବେଶୀ ଖେଳିନି। ଏବେ ତ 3 କୋଟି 2 ବେଶୀ ଖେଳିନି, ବହୁତ ପୁଣି ତା ବେଷ୍ଟ ପ୍ରାଇସ୍ ଦେଖିଛୁ 2 CR। ଫରେନର ମାନେ 2 CR ହିଁ ରଖୁଛନ୍ତି, ଯଦି ସେମିତି କିଛି ମାନ ନାହିଁ ତ। ଇଣ୍ଟରନ୍ୟାସନାଲ ଖେଳିଛି, ନା ଇଣ୍ଟରନ୍ୟାସନାଲ ଖେଳିଛି ଆଉ ଗଲା, ସେ 2 CR ରଖୁଛନ୍ତି। ଏବେ ତ ଛାଡ, ଏବେ ତ ସବୁ 3 କୋଟି 2 କୋଟି ବାଲା ଆସିବେ, 3 କୋଟି 2 କୋଟି ତ ବହୁତ ମିଳିବ। ଇଣ୍ଟରନ୍ୟାସନାଲ ଆମର ସରଫରାଜ ଖାନ ବି ଖେଳିଥିଲା, ସେ 75 ଲକ୍ଷ ରଖିଛି। ଆରେ ଆମର ଷ୍ଟିଲ୍ ବାଏ ଯୋଉଟା କେକେଆର ଅନେଇଥିଲା, କିଏ କହିଲୁ? ପୃଥ୍ୱୀ ଶ ନେଇଗଲା ଦିଲ୍ଲୀ। ପୃଥ୍ୱୀ ଶ ଦିଟା ରାଉଣ୍ଡ ଗଲା ଅନସୋଲ୍ଡ, ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇଲା ହାର୍ଟ ବ୍ରେକ୍, ତାପରେ ଦିଲ୍ଲୀ ତାକୁ ନେଇଗଲା। ପୃଥ୍ୱୀ ଶଠୁ ମୋର ବେନିଫିଟେଡ ହେଇଥାନ୍ତା ଲକି ଦାସକୁ କିଣିଥିଲି। ସେ ଖାଲି ସାଇ ବାବାଙ୍କ ମୁଣ୍ଡିଆ ମାରି ମାରି ଜୀବନ ଚାଲିଛି, ନହେଲେ ତାକୁ କେହି ବାସି ପଚାରୁନାହାନ୍ତି। ଏବେ ଆମର ଟପ୍ ବାଏ ତ ସବୁ ପଳେଇଲେ, ଏବେ ଆଉ ଦିଟା ଅଛନ୍ତି, ଆଉ ଦିଟା
କଣ ଆଉ ଗୋଟେ ଅଛି LSG କିଣିଛି ମୁକୁଲ ଚୌଧୁରୀ 2,60,00,000। ନା ନା ଆମେ ଏବେ ଆଉ ମିଡିଲ ଅଖାମାନଙ୍କୁ ଛାଡ଼ିଦେବା ଏବେ ଆଉ ନିଜ ଆଉ ଏମାନେ ଗୋଟେ ଛାଡିଦେବା। ନେକ୍ସଟ ଅଛି ଏଇଟା ଭଲ ବାଇଟେ ରାଜସ୍ଥାନ ରୟାଲ ଭଲ କିଣିଛି 2,40,00,000 ଆଡାମ ମିଲନେ। ଆଦାମ ମିଲର ସେ ପୁରୁଣା ପ୍ଲେୟର ବୋଲର ନା ନ୍ୟୁଜିଲାଣ୍ଡ ବୋଲର। ନ୍ୟୁଜିଲାଣ୍ଡ ଭଲ। ତ ଏଇଟା ଟପ୍ ପାଇ ଥିଲା। ଆମେ ସକିଂ ଅନସୋଲ୍ଡ ଆଡକୁ ଯିବା ଯୋଉମାନେ ଡିଜର୍ଭ କରନ୍ତି କିନ୍ତୁ କିଣା ହେଲେନି ଆଉ। ଗୋଟେ ଫାଷ୍ଟ ନେମ୍ ଆସୁଛି ଜେକ୍ ଫେଜର ମ୍ୟାଗ୍ରୁପ୍ ଏଇ ଯୋଉ ଆମର ଲାଷ୍ଟ ମ୍ୟାଗ୍ରୁପ୍ କଣ ତା ଜେଏଫଏଲ ସେ ଦିଲ୍ଲୀ ବାଲା ନେଲେନି ଆଉ ଦିଲ୍ଲୀ ବାଲା season ନହେଲେ wonder ତାକୁ ଆଉ ଥିଲେ। କିଏ ନେବେନି। ତାକୁ ଅଷ୍ଟ୍ରେଲିଆରେ ଚାନ୍ସ ମିଳିଲା ସେ ଅଷ୍ଟ୍ରେଲିଆରେ ବି ପ୍ରୁଭ୍ କରିପାରିଲା। ତାପରେ ଆସିଲା ଆମର କନୱେ ରଚିନକୁ କିଣିଦେଲେ ବୋଧେ କେହି ରଚିନକୁ କେକେଆର ନେଇଗଲା। ଭାଇ କେକେଆର ନେଇଛି ଯୋଉରା ଚେନ୍ନାଇ ଛାଡି ଦେଇଛି ରାହୁଲ ତ୍ରିପାଠୀ ରଚିନ ରବୀନ୍ଦ୍ର ରାହୁଲ ପାତିରାନା ତ୍ରିପାଠୀ ତ କେକେଆର ଫାଷ୍ଟ ଥିଲା। ରାହୁଲ ତ୍ରିପାଠୀ କୋଉଠି ଫାଷ୍ଟ ଥିଲା ରାହୁଲ ତ୍ରିପାଠୀ ରାହୁଲ ତ୍ରିପାଠୀ କେକେଆର ରୁ ହିଁ ନାଁ କଲା। ଭାଇ ସେଟା ତା ଆଗରୁ ପୁନେରେ ଥିଲା ରାଇଜିଂ ପୁନେରେ ନାଁ କରିନଥିଲା। ପୁନେରେ କଣ ପୁନେରେ କରିନଥିଲା? ଖେଳୁଥିଲା ନା। ପୁନେରେ ଥିଲା ଫାଷ୍ଟ କରିଥିଲା ବଟ୍ କେକେଆର 3-4 ବର୍ଷ ରହିଲା କିନ୍ତୁ ତାପରେ ଗଲା। ତୁମେ ନେଇଛ ଯୋଉରା ସେଟା ସରି ଯାଇଛି ନା ଯାଉ ଫଳ ମରିକି ତା ଆଉ କିଛି ଏମାନଙ୍କୁ ବ୍ୟାକଅପ୍ ନିଆଯାଇଛି ନା। ଏମାନେ ଆମେ ଥୋଡି ବି ଖେଳିବେ। ନେଇଥିଲୁ हम भी पहले गए थे तुम भी पहले जाओ ତମର ତମର ଟିମ୍ ହିଁ ନଥିଲା ନା ତମକୁ ଖେଳିବାକୁ ବାଧ୍ୟ ହେଲା। ତମର ରଖିବ ଦୀପକ ହୁଡା, ବିଜୟ ଶଙ୍କର, ରାହୁଲ ତ୍ରିପାଠୀ ତ ତମେ ତ ଖେଳେଇବାକୁ ବାଧ୍ୟ। मिडिल ऑर्डर स्ट्रॉन्ग ହଁ ତମର କଣ ଭାବିକି ତମ ମିଡିଲ ଅର୍ଡର ରଖିଛ ବିଜୟ ଶଙ୍କର, ଦୀପକ ହୁଡା, ରାହୁଲ ତ୍ରିପାଠୀ ମାନେ भाई ଆମର ସେଇ କାହାକୁ ଧୋନିର ବ୍ୟାଟିଂ ଜଲ୍ଦି ପଳେଇ ଆଉଥିଲା ଆମ ଧୋନି ବ୍ୟାଟିଂ ଜଲ୍ଦି ପଳେଇ ଆଉଥିଲା ସେ କହିଲା ମୁଁ ତ ସହ ଖେଳିବାକୁ ଆସିନି 3ଟା ବଲ୍ ତୁ ମତେ କହିବୁ 30ଟା ଖେଳେ ହଉ ତାପରେ ସେଟ୍ 2 ରେ ଆମର ରହିଲେ ଅନସୋଲ୍ଡ ବାଲା। ସେଟ୍ 2 ରେ ଏତେ ସକିଂ ଅନସୋଲ୍ଡ ହଉଛି ଦୀପକ ହୁଡା। शौकीन नୁହେଁ as expected ରାହୁଲ ତ୍ରିପାଠୀ ବି ହେବା କଥା ସେ କେବେ ବଟ୍ यार ये ସାଉଥ ଆଫ୍ରିକାର ଯୋଉ ୱିଆନ୍ ମୋଲ୍ଡର ସେଇଟା ତ ଭଲ ପିଲା ଥିଲା ନା ସେଇଟା ବି ତାକୁ କିଏ ନେଲେନି। ଆରେ ବେଷ୍ଟ୍ରୋ ବେରେଷ୍ଟ୍ରୋ ହଁ ଆସୁଛି ସେଟ୍ 3 ରେ ଆସୁଛି ଆମର ୱିକେଟ କିପର ଗୁରବାଜ କୁ କିଏ ନେଲେନି ଏଥର। ବେଷ୍ଟ କୁ କିଏ ନେଲେନି। ବି ନେଲେନି ସକିଂ ମାନେ ଖତରନାକ ଭାବରେ କେକେଆର ନେଇଯିବ। ଜେମି ସ୍ମିଥ କୁ କିଏ ନେଲେନି। ଜେମି ଜେମି ସ୍ମିଥ ବହୁତ ହାଇଲାଇଟେଡ୍ ଥିଲା। ଓଭର ହାଇଟ୍ ଥିଲା ସେ ଜେମି ସ୍ମିଥ କୁ କିଏ ନେଲେନି। ହୁଁ ଏଇ ତିନିଟା ତ ଟିକେ ଥିଲା। ଆଉ ସିଏସ୍କେ ଚାହିଁଲେ ନେଇପାରିଥାନ୍ତେ। ଆକୁ ଆକାଶଦୀପ କୁ ବି ଆକାଶଦୀପ ନା ଆକାଶ ସିଂ କେକେଆର ହଁ ତାକୁ ନଉନଥିଲେ ଲାଷ୍ଟରେ 1 କରୋଡ଼ ଯାଇଛି ମାନେ ଷ୍ଟିଲ୍ ଡିଲ୍ କହିବାକୁ ଗଲେ କେକେଆର ର ଆକାଶଦୀପ ନାଇଁ କେକେଆର ବଢିଆ ଖେଳିଲା ଭଲ ୱାନସିଆରେ। ବଟ୍ ସେ ଖେଳିବନି ନା। କେକେଆର ରେ ତୁମକୁ ଦେଖିବ ପାଥିରାନା ଯୋଉ ରେଟରେ ଖାଇବ ଲାଷ୍ଟରେ ଆକାଶଦୀପ ବି ଆସିବ କମ୍ବ୍ୟାକ୍ କରିବ 3ଟା ମ୍ୟାଚ୍ ତା ପାଇଁ Exactly. ତ ମୁସ୍ତଫିଜର ଅଛି ନା। ଆରେ ଯାହାହେଲେ 3ଟା ବଲ ଦରକାର ନା ତମର ଆଉ ତ ସେ କଣ ବୈଭବ ବରୋରା, ହର୍ଷିତ ଆନନ୍ଦ ବସିବେନି। ସେରା ବୋଲର ନୁହନ୍ତି ନା ସେରା ତମର ବୋଲର ନୁହନ୍ତି କିନ୍ତୁ ଭଲ ଇକୋନୋମିରେ ଭଲ ମାଡଖିଆ ୱିକେଟ ପାଆନ୍ତି। କୋଉଟା ମାଡ ଖିଆ ଦେଖିଆ ଷ୍ଟାଟସ୍ ଦେଖେଇଲୁ। ଏ ଶଳା ଏ ମାଡଖିଆ ନୁହେଁ ଆରେ ଇଏ ଲାଷ୍ଟ ତ ଗୋଟେ ତିନିଟା ବ୍ୟାଟିଂ ଅପସନ ଦେଇଦବ କିଏ ଆକାଶଦୀପ। ହଁ ଆକାଶଦୀପ। ଆକାଶଦୀପ ହଁ ହେଲମେଟ ପିନ୍ଧିଲେ କୋହଲି ଭାଇ ବି ଦେଇଦବ। ଲାଗିବ କୋହଲି ଖେଳୁଛି କେକେଆର। ଦେଖ ତମେ ନେଇଛ ତମେ କେମିତି ଖେଳେଇବ। ଦେଖ କେକେଆର ର ବୋଲର ପାଖରେ 2ଟା ବରୁଣ ଚକ୍ରବର୍ତ୍ତୀ ଆଉ ହେଲେ ଇଏ ନାରିନ୍ ସେ ତ ଯୋଡି ଆଉ ଯୋଡି ଷ୍ଟାର ଯୋଡି ଆଉ ତାକୁ ଆଉ କଣ ଏଇ କୁହାଯିବ ଯୋଡି ସେ ଯୋଡି କିଏ କାଟି ନା ପାରିବ। କେକେଆର ଭାଇ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି। କେକେଆର ହର୍ଷିତ ରାଣା ଏବେ ଯୋଉ ଟ୍ରୋଲ ହେଲା ପରେ ଯୋଉ ୱିକେଟ ନଉଛି ଦେଖିପାରୁନୁ ବୋଧେ। ଆରେ କାହିଁକି ସେ ଭଲ ହେଇଯାଉଛି କହିଲୁ ତା ସାଇଡରେ ପ୍ରସିଦ୍ଧ କୃଷ୍ଣା ରହିଯାଉଛି କାରଣ ସେ 10 ଇକୋନୋମିରେ ଖାଉଛି 8 ଇକୋନୋମିରେ ଖାଉଛି ତ 8 ଇକୋନୋମି ଆମକୁ ଭଲ ଦେଖାଯାଉଛି ମୁଁ ଆଉ T20 କଥା ୱିକେଟ ଦି କହୁଛି। ତିନିଟା ପଡିଯାଉଛି। T20 କଥା କହୁଛି। ଏବେ ଯୋଉ ଖେଳୁଛି T20 ରେ କିଏ? ହର୍ଷଦୀପ, ବୁମରା, ହର୍ଷିତ ଏଇ ତିନିଟାରୁ ତ ହର୍ଷିତ ସବୁଠୁ ଅଧିକ ପାଉଛି। ହର୍ଷିତ ଅଧିକ ପାଉଛି ଆଉ ହର୍ଷଦୀପର 100ଟା ୱିକେଟ ହେଇଗଲା ମାଗଣାରେ ସିଏ 2ଟା ରହୁଛି ଇଏ ବି 2ଟା ରହୁଛି। ବୁମରା ପାଉନି। ବୁମରା ମାଡ ଆଉ ଖାଉଛି। ବୁମରା ଏବେ ମାଡ ଖାଉଛି ଏବେ ବୁମରା ଅଫ ସିଜନ ଚାଲିଛି ଆଉ ଆଉ କିଏ ସକିଂ ଅନସୋଲ୍ଡ ହଉଛି ଆମର ମ୍ୟାଟ୍ ହେନରୀ ମ୍ୟାଟ୍ ନା ହେନରୀ ନା ନେଇଛି ସେ ତ ଚେନ୍ନାଇ ପିନ୍ଧୁଛି। ସିଏସ୍କେ ନେଲା ନା। ଚେନ୍ନାଇ ଭଲ କଡଜି ଇଏ ନେଲା ବା କରିଛି। କଡଜିଆକୁ ନେଲା ଏବେ ଅନସୋଲ୍ଡ ହେଇଗଲା। ହଁ ସେଇଟା ଗୋଟେ ଭଲ ବୋଲର ଥିଲା। ଆଉ ଗୋଟେ ଆମର ଚନ୍ଦ୍ରପଲ ବଂଶୀ ଯିଏ ସ୍ମିଥ
सीएसके नहीं पार था କଣ କରିବ ନା ନା ସେଇ ତାର ଗଲାଣି ନା ଟ୍ରେଣ୍ଡ ସିଏସ୍କେ ର ଯୋଉ ପୁରୁଣା ଓଲ୍ଡ ବ୍ୟାଗ୍ସ କୁ ନେଇକି ବୋହେଇବ 35 ବର୍ଷ ବୁଢା ତାହେଲେ ଧୋନି କଣ ରଖିଛ? ଏବେ ଖାଇବ ଏପାଳି ତଡା ଖାଇବ ଏଇଟା ଖାଲି ବସିଛି ବେଞ୍ଚ ଗରମ କରିବାକୁ ଆଉ ଟିକେ କୋଚିଂ ଦେବାକୁ ସିଏ ଯଦି ରସେଲ ଯଦି ପାୱାର କୋଚ୍ ହେଲା ଧୋନି ଯଦି ମେଣ୍ଟର ହବ ଧୋନି ମେଣ୍ଟର ହବ ଏପାଳି ଡାଇରେକ୍ଟର ଡାଇରେକ୍ଟର ମେଣ୍ଟର ସବୁ ସେ ଫ୍ଲେମିଂ ଆଉ ସେ ସେ କେବେ ବସିବେ ଖଟି କରିବେ ସିଏ କେବେ ନଥିଲା କି? ସିଏ ତ 2008 ରୁ ବି ଅଛି। କିଏ ଆଉ ଏଇଟା ଯୋଉ ଶଳା ରାହୁଲ ଚାହାରକୁ ଯୋଉ କିଣିଲା 5.2 CR ରେ ଶଳା ଫାର୍ଷ୍ଟ ରାଉଣ୍ଡରେ ତ କିଣି ଦେବାର ଥିଲା। ନା ନା ଫାର୍ଷ୍ଟ ରାଉଣ୍ଡ ସେ ରଖିଥିଲା ନା ଅଲଗା ପିଲାଙ୍କ ପାଇଁ ପଇସା ବଞ୍ଚେଇକି ଯଦି କିଣି ପାରିନଥାନ୍ତା ରାହୁଲ ଚାହାର ବିଷ୍ଣୋଇ ଆସିଲା ବିଷ୍ଣୋଇ ଫାର୍ଷ୍ଟ ଆସିଥାନ୍ତା ତାହେଲେ ରାହୁଲ ଚାହାରକୁ 1 CR କିଣି ଦେଇଥାନ୍ତା। ବିଷ୍ଣୋଇକୁ ଲାଗିଥିଲା ନା ଆଗ ବିଷ୍ଣୋଇ ଆସିଲା ତ ବିଷ୍ଣୋଇ ପଇସା ଆଗ ରାହୁଲ ଚାହାର ଆସିଲା ପା ବିଷ୍ଣୋଇ ନା ନା ବିଷ୍ଣୋଇ ଆସିଲା ବିଷ୍ଣୋଇ ପ୍ରାୟୋରିଟି 1 ଥିଲା ରାହୁଲ ଚାର ପ୍ରାୟୋରିଟି 2 ନା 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 ଆଗ ରାହୁଲ ଚାର ଆସିଲା ତାକୁ କେହି ନେଲେ ଆଗ ରାହୁଲ ଚାହାର ତାକୁ କିଣିଲେନି ତାପରେ ବିଷ୍ଣୋଇ ଆସିଲା ନହେଲେ ତ ରାହୁଲ ଚାହାର ଯଦି ସେକେଣ୍ଡ ଆସିଥାନ୍ତା ତାକୁ କିଣି ଦେଇଥାନ୍ତା 1 CR ରେ ଫାର୍ଷ୍ଟ ରାଉଣ୍ଡରେ ନା ନା ସବୁ ରଖିଥିଲେ ପଇସା ରବି ବିଷ୍ଣୋଇ ପାଇଁ ସେଥିପାଇଁ ରାହୁଲ ଚାର କିଣିଲେନି ସେ କହିଲେ ଇଏ ରବି ବିଷ୍ଣୋଇ ପଳେଇଲେ ନେକ୍ସଟ ଆମେ ତାକୁ ଟାର୍ଗେଟ କରିବା ସେଟ୍ 4 ରେ ଆଉ କିଏ ରହିଲା କି ଫାରୁକି ଗଜଲ ଫାରୁକି फारूकी भी शॉकिंग ଭଲ ନାଇଁ फारूकी ଭଲ ବୋଲର ମାନେ ଏତେ ଖରାପ ବି ନୁହଁ ବଟ୍ ଠିକ ଅଛି ମାନେ ସେଟା ଡିପେଣ୍ଡ କରେ ଟିମ୍ ଉପରେ ନେକ୍ସଟ ଶକିଂ ବାଇ मतलब ସେଟ୍ 5 ରୁ ଅଛି ତିକ୍ସଣା ତିକ୍ସଣା ଅସରଙ୍ଗା ଏଇ ଦିଟା ଅନସୋଲ୍ଡ ଯିବା କଥା ଅସରଙ୍ଗା ଆଉ ତିକ୍ସଣା ତାଙ୍କର ତିକ୍ସଣା ମହେଶ ତିକ୍ସଣାର ବଲ୍ ସ୍ପିନ୍ ହୁଏ ନା ନା ସେ ବି ସେଇ ଏ ଖାଲି ତୀର ମାରେ ବା ସେ ଖାଲି କ୍ୟାରମ ବଲ୍ ପକେଇବା ଚେଷ୍ଟା କରେ କିନ୍ତୁ କ୍ୟାରମ ଟା ପଡେନି କେବେ ତାର ତା ବଲ୍ ବି ଟର୍ନ ହୁଏ ତାର ବି ଟର୍ନ ହଉନି ମୁଜିବୁର ରେହମାନ ଟା ଯିବାର ଥିଲା ଗଲା ନା ମୁଜିବୁର ରେହମାନ ଖେଳୁ ମୁଜିବୁର କାଇଁ କୋଡେ ମୁଜିବୁର ଅନସୋଲ୍ଡ ବା ଅନସୋଲ୍ଡ ମୁଜିବୁର ରେହମାନ ବି କୋଉ ଭଲ ସେ ପାୱାର ପ୍ଲେ ରେ ଫାଷ୍ଟ 2 ବଲ୍ ପକେଇବ ସେଇଥିରେ ୱିକେଟ ନବ କି ନବ ତାପରେ ସରିଲା ତମେ ଯୋଉ ଅକିଲ ହୁସେନ କୁ ନେଇଛ ସେ ବି ସେମିତି ପାୱାର ପ୍ଲେ ରେ ୱିକେଟ ଦେଇଦବ ଆମକୁ ତାପରେ ଓକେ ବୋଲର ଭିତରେ କିଏ ରହିଲା ଆମ ଇଣ୍ଡିଆନ ବୋଲର ସରିଲେ ସେଟ୍ 5 ସରିଲା ସେଟ୍ 6 ପରଠୁ ସବୁ ଆମର ଆସୁଥିଲେ ଅଗା ସବୁ ଆସୁଥିଲେ ଏମାନେ ଟିକେ ହାଇଲାଇଟେଡ ଥିଲେ ଆଉ ଆଉ କିଏ ଅନସୋଲ୍ଡ ଯାଇଛି ନ ଯାଇଛି ରିଜା ହେଣ୍ଡ୍ରିକ୍ସ ରିଜା ହେଣ୍ଡ୍ରିକ୍ସ ଭଲ ବ୍ୟାଟ୍ସମ୍ୟାନ ଟା ସେ ତାକୁ ବି ନେଲେନି गुलबदीन नाइम से भी थोड़ा जिगरा वाला बैट्समैन ଆଉ ଗୋଟେ ଥିଲା आईपीएल जो स्टेज रे हिसाबनी गुलबदीन नाइम फजल फारूक एमाने काम ଗୋଟେ ନବୀନ ଉଲକ ଜିଜି ବେଟା ଜିଜିର ବେଟା ताकि बैंगलोर नेला नहीं होगा बैंगलोर ନେଲା नहीं ना मयंक अग्रवाल ऑनसोल्ड जायछि ସେ ଆଜ ଏକ୍ସପେକ୍ଟେड से आसीबो केवडे इंजर्ड आसीबो ଆସିକି ବି କିଛି କରିପାରୁନି ନା ତ ଆସିକି ଲାଭ ନାହିଁ कुशाल मेंडिस ऑनसोल्ड जायछि अच्छा ये जो गोटे सार्थक रंजन 30 लाख रे किनिछि केकेआर पप्पू यादव रो पुओ से नकिना पप्पू यादव रो पुओ से सार्थक रंजन ଏଇଥିପାଇଁ କିଣିଦେଲା କି ସେଇଥିପାଇଁ କିଣିଲା କି? ମମତା ସହ ବେଶୀ ଭଲ ସମ୍ପର୍କ ଥିବ केकेआर रे टीएमसी चलछि ना किनिथिबो अबे कॉर्न शर्मा जायछि ऑनसोल्ड बे ତୋର ଫେଭरेट ପିଲା ସେ ସବୁ ସବୁ ଅନସୋଲ୍ଡ ନାଇଁ ଭାଇ କର୍ନ ଶର୍ମାର ବଲ୍ ତ ଭଲ ତାର ଏତେ ବଡ ପେଟ ସେ ହଲି ପାରୁନି ଚାଲବେ ତାକୁ ନେଇ ଖେଳିବ କ୍ରିକେଟ ସେମିତି ତ ରୋହିତ ଶର୍ମା ବି ହଲି ପାରୁନି ସେ ତ ପୁଣି ଖେଳୁଛି ନା। ଲାଷ୍ଟ ଇୟର ଷ୍ଟାର କୁ ଲାଷ୍ଟ ଓଭର ରେ 4ଟା 6 ମାରଥିଲା କି 3ଟା 6 ମାରଥିଲା କରନ ଶର୍ମା ଆଜ୍ଞା ବୋଲର ଯେ କରନ ଶର୍ମା ଏ ଯୋଉ ଦାଢି ଫ୍ରେଞ୍ଚ କୋଡ ପେଟୁ ଏଡିଗିଡେ ଛୁଆଟା ସେଇ ଆମ ଛୁଆ ତ ନୁହେଁ ଏଡିଗିଡେ ପୁଣା ଚେନ୍ନାଇରେ କେବେ ଟଡା ଦେଇ ସାରିଲୁଣି ଆମେ ତାକୁ ସେ ଘୁରୁଛୁ ତାପରେ ସବୁଠି ସେ ଚେନ୍ନାଇ ମୁମ୍ବାଇ ହଉଛି ଚେନ୍ନାଇ ମୁମ୍ବାଇ ନାଇଁ ବି ସେ ଆଗ ଇଏରେ ଥିଲା ସେ ଆଗ ହାଇଦ୍ରାବାଦରେ ଥିଲା ତାପରେ ଗଲା ଚେନ୍ନାଇ କି ସେ 2-3ଟା ଟ୍ରଫି ଜିତିଯାଇଛି ସେ ଚକ୍କରରେ ଚେନ୍ନାଇ ମୁମ୍ବାଇ ସେ ହାଇଦ୍ରାବାଦ ଜିତିଯାଇଛି ମେ ବି ମାନେ 16ଟା ଜିତିଯାଇଥିବ ଏପଟୁ 19ଟା ଏପଟୁ 20ଟା 2-3ଟା ଜିତିଯାଇଛି ଆରାମସେ ସେ ଯୋଉ ଟିମ୍ କୁ ଯାଉଛି ସେ ଚାମ୍ପିୟନ ହଉଛି ନେଲାନି ଆଉ ଭଳିଆ ଥିଲା
ପିୟୁଷ ଚାୱଲା ଯେମିତି ଯୋଉ ଟିମ୍ କୁ ଯାଉଥିଲା ମୁମ୍ବାଇ ଗଲା ଏଠି ଗଲା, ଏପଟେ କେକେଆର ଥିଲା ଏଠି ଯାଉଥିଲା। ଆରେ ଅମିତ ମିଶ୍ରା, ପିୟୁଷ ଚାୱଲା ଗଲେ କୁଆଡେ ସବୁ? ରିଟାୟାର୍ଡ କଣ ଖେଳୁଥିବ ନା କଣ ଜୀବନ ସାରା? ଭାଇ ଏବେ ଯାଏଁ ଖେଳୁଛନ୍ତି ସେମାନେ, କିନ୍ତୁ ପିୟୁଷ ଚାୱଲା ଖେଳୁଛି ଏଠି ଆମର ଏବେ ଗୋଟେ ଲିଗ୍ ଚାଲିଛି, କଣ ଚାଲିଛି ଲିଗ୍ ତ ସ୍ମାର୍ଟ ILT T20 ନା IL T20 ଦୁବାଇ ILT ନୁହଁ ILT ନୁହଁ ବିକାଶ। ସନ୍ଧ୍ୟା କ୍ୟାପ୍ଟେନ ଥିଲେ ମୋର କଣ ମନେ ପଡୁନି। ଆଚ୍ଛା ଆଚ୍ଛା ଆବୁଧାବି T10 ଆବୁଧାବି T10 ଆବି- ଆବୁଧାବି T10 ଆବୁଧାବି T10 ଏଥିରେ ଖେଳୁଥିଲା। ସରିଲା ଅକ୍ସନ ଆନାଲିସିସ୍। ହୁଁ। ତ ବେଷ୍ଟ ବାୟର କିଏ ହବ ଏଇ ଏଇ IPL ଅକ୍ସନ ର, ଯଦି ଆମେ ଦେଖିବା କିଏ ଭଲ ବେଷ୍ଟ ବାୟର କୋଉ ଟିମ୍? DC DC ଦିଲ୍ଲୀ DC DC ଦିଲ୍ଲୀ ଦିଲ୍ଲୀ ମାନେ ଷ୍ଟିଲ୍ ହଁ ବାଇ କରିଛି, ଦିଲ୍ଲୀ କୁହାଯିବ ବଢିଆ କିଣିଛି ବେ ଦିଲ୍ଲୀ। ଷ୍ଟିଲ୍ ବାଇ କରିଛି। ଭାଇ ଦେଖ 2 କୋଟିରେ କିଣିଲା ୟାକୁ କାଇଲ ମିଲର ଜେମିସନ, ହୁଁ 2 କୋଟିରେ କିଣିଲା ଲୁଙ୍ଗି ଆଙ୍ଗିଡି, ହୁଁ ମିଲର 2 ମିଲର କୋଟିରେ ବେନ୍ କିଣିଲା ଡକେଟ୍ ବେନ୍ ଡକେଟ୍, 2 କୋଟିରେ କିଣିଲା ଡେଭିଡ ମିଲର, ସବୁ ବେଷ୍ଟ ପ୍ରାଇସ୍ ରେ ଉଠେଇଛି। ବେଶ ପଇସା ଉଠେଇ ଦେଇ ସବୁ। ଆଉ ଏମିତି ନୁହଁ କି ମାନେ ସେକେଣ୍ଡ ରାଉଣ୍ଡ, ଏମାନେ ସବୁ ଫାର୍ଷ୍ଟ ରାଉଣ୍ଡ ହେଇଛି। ଆରେ କାରଣ ସେମାନେ ଅନେଇଥିଲେ ସବୁ ତାଙ୍କର ମେନ୍ ବାରନାକୁ, ଆଉ ସବଷ୍ଟିଚ୍ୟୁଟ ମାନଙ୍କୁ ଛାଡି ଦଉଥିଲେ। ଇଏ ସବଷ୍ଟିଚ୍ୟୁଟ ମାନଙ୍କୁ ଉଠେଇଥିଲା ଖାଲି, ସବସିଡିରୁ ଫାଷ୍ଟ ଦେଲା। ଫାଷ୍ଟ ଉଠେଇଦେଲା। ଆଉ କେହି କିଛି କରିପାରିଲେନି। ଆଉ ମିଲର ଟା ନହେଲେ ଯାଇଥାନ୍ତା ବହୁତରେ, ଯଦି ଲାଷ୍ଟ କୁ ରହିଯାଇଥାନ୍ତା ମିଲର ମିନିମମ୍ 8 କୋଟି 6-8 କୋଟି ତ ଯାଇଥାନ୍ତା। ସେଇଟା ସେମାନେ ପୁରା ମାନେ ଷ୍ଟ୍ରାଟେଜି ବନେଇକି ଆସିଥିଲେ ନା, ସେଥିପାଇଁ ଫାଷ୍ଟ ରେ ମାରିଲେ। ହୁଁ ବଢିଆ ବଢିଆ ଭାଇ, ହୁଁ ମାନେ ଦିଲ୍ଲୀର ବାଇ ଭଲ ବଢିଆ ବେଷ୍ଟ ବାୟର ଦିଲ୍ଲୀ କ୍ୟାପିଟାଲ। ଆଉ ହୋଷ୍ଟ ବାଇ SRH ଖାଲି ଆସିଥିଲା, ଗୋଟେ ଟେକିଲା ତଳ କଲା, ଗୋଟେ ଟେକିଲା ତଳ କଲା। ହୋଷ୍ଟ SRH ଦେଖିଲେ ହାତ ଟେକିବାକୁ ଆସିଥିଲା, କିଛି କିଣିଲାନି। 25 କୋଟି ତାର ଥିଲା, ତାର ଫୋର୍ଥ ରାଉଣ୍ଡ ଯାଏ ବି 23 କୋଟି ଥିଲା। ଗୋଟେ 50 କୋଟିର 2-3ଟା ପ୍ଲେୟାର ଖେଳି, 50 ଲକ୍ଷର 2-3ଟା କିଣିଥିଲା। 30 ଲକ୍ଷ 30 ଲକ୍ଷ 25 ଲକ୍ଷ 30 ଲକ୍ଷ ହଁ ହଁ କରି ସେଠି ବେକାର କିଣିଛି। ବେକାର SRH ରେ। ଜ୍ୟାକ୍ ଏଡୱାର୍ଡ କାହାକୁ ଗୋଟେ କିଣିଛି କି 3 କୋଟିରେ, 50 ଲକ୍ଷର ପିଲାଟା, ପୁଣି ଅନକ୍ୟାପ୍ଡ। ହୁଁ ସେ କିଏ? ଫରେନ୍ ଅନକ୍ୟାପ୍ଡ ଉପରେ ସେ ଭରସା ଦେଖଉଛି। ସେଇଆ ପା, ସେ ବ୍ୟାକଅପ୍ କୁ ନେବା କଥା, ସେ ତା ମେନ୍ ପ୍ଲେୟାର। ଭିକ୍ଟୋରି କହିଥିବ ଜ୍ୟାକବ୍ସ ପାରା ଇଏ ନ୍ୟୁଜିଲ୍ୟାଣ୍ଡର ଜ୍ୟାକ୍ କିପର। ଏଡୱାର୍ଡସ୍। ଚେନ୍ନାଇ ତାକୁ ତ ଲାଗିଥିଲା, ଚେନ୍ନାଇ ପଇସା ସରିଗଲା ତ। ଭିକ୍ଟୋରି ଏପଟେ କ୍ଲେମିଂ ଦେଖିଥିବେ, ତାଙ୍କ ଡୋମେଷ୍ଟିକରେ ଖେଳିଥିବ। ନ୍ୟୁଜିଲାଣ୍ଡ ପିଲା ନା, ନ୍ୟୁଜିଲାଣ୍ଡ ପିଲା ଆଉ ଅଷ୍ଟ୍ରେଲିଆ ପିଲା ହିଁ ବେଶୀ ବିକ୍ରି ହେଇଛନ୍ତି, ମେନଲି ଅଷ୍ଟ୍ରେଲିଆ, ତାପରେ ଆମେ ନ୍ୟୁଜିଲାଣ୍ଡ। ଦେଖୁନୁ ନ୍ୟୁଜିଲ୍ୟାଣ୍ଡ କୋଚ୍ ତମର, ଚେନ୍ନାଇରେ ତମର ନ୍ୟୁଜିଲ୍ୟାଣ୍ଡ, SRH ନ୍ୟୁଜିଲ୍ୟାଣ୍ଡ, KKR ନ୍ୟୁଜିଲ୍ୟାଣ୍ଡ। କୋଚ୍ ନ୍ୟୁଜିଲାଣ୍ଡ ହେଇଗଲେ, ଆଉ ଅଷ୍ଟ୍ରେଲିଆ କୋଚ୍ ହେଇଗଲେ। ସେଇଆ ବା, ତ ଯୋଉ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲ୍ୟାଣ୍ଡ ବେଶୀ ଆଉ। ଇଂଲଣ୍ଡକୁ ତ ବେଶୀ ପ୍ରାୟୋରିଟି ଦିଆହେଇନି, ଇଂଲଣ୍ଡରେ ଏତେ ନାହାନ୍ତି। ତ ହ୍ୱାଇଟ୍ ବାୟର ପଳେଇଲା, ବ୍ଲାକ୍ ବାୟର ପଳେଇଲା, ନା ଭଲ ନା ଖରାପ। ଗ୍ରେ ବାୟର କିଏ ହବ? ଆମର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନା କଣ? ହଁ RCB। RCB କଣ କିଣିଛି କି? ଗୋଟେ ତ ଖାଲି ଭେଙ୍କଟେଶ ଆୟର କିଣିଛି, ଆଉ ଆମେ ବାକି ସବୁ KKR କୁ ଦେଇପାରିବା ଏଇ ଆୱାର୍ଡ ଟା। KKR ଜଣା ଥିଲା ସେ ଏମାନଙ୍କୁ ନବ। KKR ଅନଏକ୍ସପେକ୍ଟେଡଲି ଖାଲି ମୁସ୍ତାଫିଜୁର ଏମାନଙ୍କୁ ମିଳିଛି, ବାକି KKR ସବୁ ଜଣା ଥିଲା। Predicted by KKR। ନା ଟିମ୍ ସେପର୍ଟ କୁ ନେଇଛି, ଫିନେଲେନ୍ କୁ ନେଇଛି, ରଚିନ ରବୀନ୍ଦ୍ର କୁ ଭଲରେ କିଣିଛି। ମତେ ଲାଗୁଛି ନାରୀ ଆର ବର୍ଷ ଖେଳିବନି, ଏବେ ତ ଲାଷ୍ଟ ସିଜନ। ନା ସେ ଖେଳିବ, ଇମ୍ପାକ୍ଟ ଭାଇ, ସେ ଇମ୍ପାକ୍ଟ ପ୍ଲେୟାର ଯୋଉ ଯାଏଁ ଅଛି, ସେ ବୋଲିଂ ଭଲ କରିକି ହିଁ ଦବ, ମାଡ଼ ତ ଖାଇବନି। ଆଉ ଲାଗୁଛି ପଥିରାଣା କିଣିଲା, ନାରୀ ଆର ବର୍ଷ ଅନଏକ୍ସପେକ୍ଟେଡ ଖେଳିବନି, ବାୟ ସେଟା। ନାରୀ ଆର ବର୍ଷ ପଥିରାଣା ଖେଳିବନି। ତ ଏକ୍ସପେକ୍ଟେଡ ନଥିଲା ନା ତମ KKR ଠୁ। ନା ଏକ୍ସପେକ୍ଟେଡ ଥିଲା, ମୁଁ କହୁନଥିଲି ପତିରାଣା ନବ। ଏକ୍ସପେକ୍ଟେଡ ଥିଲା, ମୋର ଇଚ୍ଛା ନଥିଲା, ମାନେ ମୁଁ ଜାଣିଥିଲି ପତିରାଣା KKR ଟାର୍ଗେଟ କରୁଛି, ମୁଁ ଚାହୁଁନଥିଲି ପତିରାଣାକୁ ନବ ବୋଲି, କିନ୍ତୁ ନହେଲେ ଆକାଶଦୀପ ବି ଗୋଟେ ଭଲ ପାଏ, 1 CR ଆକାଶଦୀପ ତ ବଢିଆ ପାଏ। ଆକାଶଦୀପକୁ ସେ ଏମିତି ଉଠେଇଛି, ମାନେ ନର୍ମାଲି ଉଠେଇଛି, ମାନେ କିଛି ପ୍ଲାନ୍ ମତେ କାଇଁ ଲାଗୁନି କିଛି plan ବୈଭବ ଥିବ। ଅରୋରା ଯଦି ଫର୍ମ ଖରାପ ହେଇଗଲା, ସେ ଯଦି ଭଲ ପକେଇଲାନି, ଦେନ୍ ଆକାଶଦୀପ ବି ଖେଳିବ ତା ଜାଗାରେ।
वैभव बरोरा माने डेथ रे माडा करतो वैभव बरोरा नुआ बॉल स्विंग करे दो विकेट दे दो किंतु पाथिराना को से नहीं गला ना डेथ में तांको डेथ खराब थिला बोली तांको लागिला पाथिराना बोल सही तो डेथ खराब थिला जेतु रसेल को जबरदस्ती कोदले तो पका से पके हालत रे नथिला रसेल सेईटा गोटे माने कंसर्न कम कहलु ताकू बैटिंग करिवनी तो करिवनी बाडेले न बाडे बॉलिंग करे कहू से इंजर्ड एते बड़ बड़ मसल्स रखिछि ना माने मसल्स सला एते मादळ बगिया ହେଇछि माने सला केते बड़ मनुष्य चलो तो